ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭକୁ। ସୋ ଫାଇନାଲି ସମସ୍ତେ, ଆଇ ଥିଙ୍କ୍ ୱେଆର୍ ଲାଇଭ୍ ନାଓ। ସମସ୍ତେ ଅଲରେଡ଼ି ଟାଇମ୍ ହେଇଗଲାଣି, ସୋ କମ୍ପ୍ୟୁଟରକୁ ଆସି ଷ୍ଟାର୍ଟ କରିଦେବା। ସୋ ଭଏସ୍ କ୍ଲିୟର ଅଛି? କିଛି ବି ବଫରିଂର ଇସ୍ୟୁ ହେଲେ ମୋତେ ସାଙ୍ଗେ ସାଙ୍ଗେ ହିଁ ଜଣେଇବେ, ବୁଝିପାରିଲେ? କିଛି ବି ବଫରିଂର ଇସ୍ୟୁ ହେଲେ ମୋତେ ସାଙ୍ଗେ ସାଙ୍ଗେ ହିଁ ଜଣେଇବେ ତୁରନ୍ତ। ଓକେ ଓକେ, ଗୁଡ୍ ଇଭିନିଂ ଗୁଡ୍ ଇଭିନିଂ କାହ୍ନୁ ଚରଣ ବେହେରା, ଗୁଡ୍ ଇଭିନିଂ। କିଛି ବି ଭଏସ୍ ବ୍ରେକ୍ ହେଲେ ମୋତେ ସାଙ୍ଗେ ସାଙ୍ଗେ ହିଁ ଜଣେଇବ। କମ୍ପ୍ୟୁଟରର 70 ବେସିକ୍ କୋଶ୍ଚିନ୍ସ, ବେସିକ୍ରୁ କୋଶ୍ଚିନ୍ସ ଆସିବ ତୁମର କେତେଟା କୋଶ୍ଚିନ୍ସ ନା, ବେସିକ୍ରୁ ତୁମର ମିନିମମ୍ ତୁମର କେତେଟା କୋଶ୍ଚିନ୍ସ ପାଖାପାଖି ଆସୁଛି? ତୁମର 10ଟାରୁ 12ଟା କୋଶ୍ଚିନ୍ସ ବେସିକ୍ରୁ ଆସିବ। ତା'ପରେ ଅଲଗା ବାକି ତୁମର ନେଟୱାର୍କ ବିଷୟରେ କିଛି ଆସିବ, ଦେନ୍ ତୁମର ନେଟୱାର୍କ ବିଷୟରେ, ଦେନ୍ ତୁମର ମାଇକ୍ରୋସଫ୍ଟ ଉପରେ, ସଫ୍ଟୱେର୍ ଉପରେ, ଜଷ୍ଟ ଜଷ୍ଟ ଟିକେ ଟିକେ ହିଁ ଆସିବ। ବଟ୍ ବେସିକ୍ କମ୍ପ୍ୟୁଟରରୁ ଟିକେ ଅଧିକ କୋଶ୍ଚିନ୍ସ ଆସିବାର ଚାନ୍ସ ଅଛି। ସୋ ବେସିକ୍ କୋଶ୍ଚିନ୍ସ କମ୍ପ୍ୟୁଟର କୋର୍ସ ଆଜି ଡିସ୍କସନ୍ସ କରିବା। ସୋ ସମସ୍ତେ ଟିକେ ଜଏନିଂ ହେଇଯାଆନ୍ତୁ, କ୍ଲାସ୍କୁ ଆଗେଇ ନେବା। ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବଂ PDF ପାଇଁ ତୁମକୁ ଏଇ ଫର୍ମାଟ୍ରେ PDF ଦେବି, PDF ଦେଖେଇ ଦେଉଛି ତୁମକୁ ଟିକେ। ସୋ ତୁମକୁ PDF ଏଇ ଫର୍ମାଟ୍ରେ PDF ମିଳିବ, ଦେଖିଦିଅନ୍ତୁ। ତୁମର ଏଇ ଫର୍ମାଟ୍ରେ ହିଁ ତୁମକୁ PDF ମୁଁ ଆଭେଲେବୁଲ୍ କରିବି, ଯେ ତୁମକୁ ରିଭିଜନ୍ସ କରିବାକୁ ଇଜି ହେବ। ଦେଖ, ମୁଁ ହିଁ ନିଜେ ପଢ଼ୁଛି ତ, ସୋ ମୁଁ ନିଜେ ନିଜେ ଇମ୍ପୋର୍ଟାଣ୍ଟ ବା ପ୍ରିଭିୟସ୍ ଇୟର୍ରେ ଯାହା ପଢ଼ିଛି ତାକୁ ମଧ୍ୟ ରେଡ଼୍ ମାର୍କ କରି ରଖିଛି। ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ବୁଝିପାରିଲେ? ଏଇ ଟାଇପ୍ର ମୁଁ ଆପଣଙ୍କୁ PDF ମଧ୍ୟ ସେୟାର୍ କରିଦେବି। ସୋ ଫାର୍ଷ୍ଟ ଦେଖିବା ଯେ ଆଜିର କୋଶ୍ଚିନ୍ସ। ସୋ ଭିଡ଼ିଓକୁ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା। ସୋ ଆଜିର ଫାର୍ଷ୍ଟ କୋଶ୍ଚିନ୍ସ ଆପଣମାନଙ୍କ ସ୍କ୍ରିନ୍ରେ। ସୋ ମୁଁ ମଧ୍ୟ ଆନ୍ସର୍ ମାର୍କ କରିଦେଇଛି। ସୋ ଏମିତି ମଧ୍ୟ PDF ଆପଣମାନଙ୍କୁ ସେଣ୍ଡ କରିଦେବି, ଏବଂ ତା ଡିଟେଲରେ ମଧ୍ୟ ତା ବିଷୟରେ କିଛି ଆପଣମାନଙ୍କୁ ଜଣାଇଦେବି। ଗୁଡ଼୍ ଇଭିନିଂ ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ମୋ ତରଫରୁ ଗୁଡ଼୍ ଇଭିନିଂ। ଭଏସ୍ କ୍ଲିୟର ଅଛି? ଭଏସ୍ କ୍ଲିୟର ଆସୁଛି କି ନାହିଁ ମୋତେ ସମସ୍ତେ ଖାଲି ଜଣାଅ, ଭଏସ୍ କ୍ଲିୟର ଆସୁଛି ନା। ଆପଣମାନଙ୍କ ସ୍କ୍ରିନ୍ରେ। ସୋ ମୁଁ ମଧ୍ୟ ଆନ୍ସର୍ ମାର୍କ କରିଦେଇଛି। ସୋ ଏମିତି ମଧ୍ୟ PDF ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ସ। କୋଶ୍ଚିନ୍ସ ଇଜି କୋଶ୍ଚିନ୍ ଅଛି, ତୁମର ଆନ୍ସର୍ ମଧ୍ୟ ମୁଁ ମାର୍କ କରିଦେଇଛି। ଦେଖ, ତା ଡିଟେଲରେ ମଧ୍ୟ ଡିସ୍କସନ୍ସ କରିବି, କିଛି ବି ତୁମର ଅସୁବିଧା ହେବ ନାହିଁ ଏଥିରେ। ଦେଖ, କୋଶ୍ଚିନ୍ସ କହୁଛି ଯେ ଦ ୱାର୍ଡ଼ କମ୍ପ୍ୟୁଟର ହାଜ୍ ବିନ୍ ଡେରାଇଭ୍ ଫ୍ରମ୍ ହୁଇଚ୍ ଅଫ୍ ଦ ଫଲୋଇଂ ଲାଙ୍ଗୁଏଜ୍। ଯେଉଁ ୱାର୍ଡ଼ଟା କମ୍ପ୍ୟୁଟରର ଯେଉଁ ୱାର୍ଡ଼ଟା, ସେଇଟା କେଉଁ ଲାଙ୍ଗୁଏଜ୍ରୁ ଡିରାଇଭ୍ ହେଇଛି? ସିମ୍ପୁଲ୍, ଲାଟିନ୍ ଲାଙ୍ଗୁଏଜ୍ରୁ ଡିରାଇଭ୍ ହେଇଛି। ଏ ଗ୍ରୀକ୍ କିଏ ବି ମାରିବ ନାହିଁ, ବୁଝିପାରିଲ? ସମସ୍ତେ ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ହେଲା ଯେ ଇନପୁଟ୍ ଆଉଟପୁଟ୍ ଆଣ୍ଡ ପ୍ରୋସେସିଂ ଡିଭାଇସ୍, ବୁଝିପାରିଲ? ଇନପୁଟ୍ ଆଉଟପୁଟ୍ ପ୍ରୋସେସିଂ ଡିଭାଇସ୍ ଗ୍ରୁପ୍ ଟୁଗେଦର ରିପ୍ରେଜେଣ୍ଟ ଆନ୍ ଇନପୁଟ୍ ଆଉଟପୁଟ୍ ପ୍ରୋସେସିଂ ଆଉ ଷ୍ଟୋରେଜ୍। ଇଏ କ'ଣ ନା ଦ ଫଙ୍କସନ୍ ଅଫ୍ ଦ କମ୍ପ୍ୟୁଟର। କ'ଣ କ'ଣ ନା ବେସିକ୍ ଫଙ୍କସନ୍ କ'ଣ କ'ଣ ରହୁଛି ନା, ଫାଷ୍ଟ ଇନପୁଟ୍ ହେଲା, ଦେନ୍ ପ୍ରୋସେସିଂ ହେଲା, ଦେନ୍ ଆଉଟପୁଟ୍ ହେଲା, ଦେନ୍ ଷ୍ଟୋରେଜ୍ ହେଲା। ଇଏ କ'ଣ ନା ବେସିକ୍ ଫଙ୍କସନ୍ ଅଫ୍ ଦ କମ୍ପ୍ୟୁଟର। ଯେଉଁ ବେସିକ୍ ଫଙ୍କସନ୍ ଅଫ୍ ଦ କମ୍ପ୍ୟୁଟର ରହିଲା, ଇଏ କେଉଁଠି ହିଁ ୟୁଜ୍ ହେଉଛି ନା କମ୍ପ୍ୟୁଟର ସିଷ୍ଟମ୍ରେ, ଟୋଟାଲ୍ କମ୍ପ୍ୟୁଟର ସିଷ୍ଟମ୍ରେ ଆମର ୟୁଜ୍ ହେଉଛି। ନେକ୍ସଟ କୋଶ୍ଚିନ୍ ଯିବା ଯେ ହୁଇଚ୍ ଅଫ୍ ଦ ଫଲୋଇଂ ଦ କରେକ୍ଟ ଅର୍ଡ଼ର ଫ୍ରମ୍ ଦ ଫୋର୍ ବେସିକ୍ ଫଙ୍କସନ୍ସ। ଦେଖ, ଏଇଠି ମଧ୍ୟ କହିଦେଲି କ'ଣ ନା, ପ୍ରଥମେ କମ୍ପ୍ୟୁଟରରେ କ'ଣ ହେବ ନା, କମ୍ପ୍ୟୁଟରରେ କିଛି ଆମେ ଡାଟା ଦେଲେ, ଡାଟାଟା କ'ଣ ହେଲା ନା ଇନପୁଟ୍ ହେଇକି ରହିଲା, ବୁଝିପାରିଲ? ଦେନ୍ ଗୋଟେ ଡାଟା ଦେଲେ, ଦେନ୍ ଇନପୁଟ୍ ହେଲା ପରେ ସେ କ'ଣ ହେଇଗଲା ନା ପ୍ରୋସେସିଂ ହେଲା, ଡାଟାଟା କିଛି ପ୍ରୋସେସିଂ ହେଲା, ପ୍ରୋସେସ୍ ହେଲା, ଦେନ୍ କ'ଣ ହେବ ନା ପ୍ରୋସେସ୍ ହେଲା ପରେ ସେ ଆମକୁ ଆଉଟପୁଟ୍ ଦେବ। କେମିତି ଆଉଟପୁଟ୍ ଦେବ ନା, ଆମେ ଯେମିତି ଇନପୁଟ୍ ଦେଇଥିବା, ଧର ଆମର ରାମ ଇନପୁଟ୍ ଦେଇଛେ, ପ୍ରୋସେସିଂ ହେଲା, ସେଇ ରାମ ହିଁ ଆସିଲା ନା ହରି ଆସିବ, ହରି ନା ଆସିବ ନା, ସେଇ ରାମ ହିଁ ଆସିବ। ଯେମିତି ଆମେ ଇନପୁଟ୍ କରିଥିବା ସେମିତି ହିଁ ଆଉଟପୁଟ୍ ଆସିବ। ଦେନ୍ ଏଇ ସାରିଲା ପରେ ସେ କ'ଣ ହେଇଯିବ, ଆଉଟପୁଟ୍ରେ ଯାଇକି ଷ୍ଟୋରେଜ୍ ହେଇକି ରହିଯିବ, କେଉଁଠି ନା କମ୍ପ୍ୟୁଟରରେ, ବୁଝିପାରିଲେ? ଇଏ ତ ବେସିକ୍ ଫୋର୍ ଫଙ୍କସନ୍ ଅଫ୍ ଦ କମ୍ପ୍ୟୁଟର। ନେକ୍ସଟ କୋଶ୍ଚିନ୍ ଯିବା, ସମସ୍ତେ ଆନ୍ସର୍ କର ଯେ କଲେକ୍ଟିଂ ଅଫ୍ ଦ ଡାଟା ଆଣ୍ଡ କନ୍ଭର୍ଟିଂ ଇନ୍ଟୁ ଦ ଇନଫର୍ମେସନ୍ସ ଇଜ୍ କଲ୍ଡ, ତାକୁ ଆମେ କ'ଣ ବୋଲି କହୁଛେ? ସମସ୍ତେ ଆନ୍ସର୍ କର ମୋତେ, ସମସ୍ତେ ସମସ୍ତେ ହିଁ ଆନ୍ସର୍ କରିପାରିବ। ବଢ଼ିଆ କୋଶ୍ଚିନ୍ ଅଛି, କ'ଣ କହିଲା ନା ଦ କଲେକ୍ଟିଂ ଅଫ୍ ଦ ଡାଟା, ବୁଝିପାରିଲ? ସେ କହୁଛି ନା କଲେକ୍ସନ୍ ହେଲା କିଛି ଡାଟା ଆଣ୍ଡ ତାକୁ ଇନଫର୍ମେସନ୍ସକୁ କନ୍ଭର୍ଟ କରିବା। ଡାଟା ଇନଫର୍ମେସନ୍ ବିଷୟରେ ଡିଫରେନ୍ସ କ'ଣ ଦେଖିଦିଅ, ସମସ୍ତେ ଶୁଣ ଭଲରେ। ଡାଟା ଆଉ ଇନଫର୍ମେସନ୍ସ, ଡାଟା ଇନଫର୍ମେସନ୍ସରେ ବେସିକ୍ ଡିଫରେନ୍ସ କିଛି ନାହିଁ। ଧର ଆମେ ଗୋଟେ ଗାଁକୁ ଯାଇଛେ,
ସେନ୍ସସ୍ କରିବାକୁ ଜନଗଣନା କରିବାକୁ ସବୁ କଲେକ୍ସନ୍ସ କଲେ, ୟାଡ଼େ ସିଆଡ଼ୁ କଲେକ୍ସନ୍ସ କରିକି ଧରିକି ଆଣିଲେ, ପୁଣି ତାକୁ କ'ଣ ନା ଡାଟା ଯାହା ମନ ତାହା ଗୋଟେ ଡାଟା ଆଣିଲେ ହେରି ତାକୁ କ'ଣ କରିବା ନା ଆମେ ଇନଫର୍ମେସନ୍ସରେ କନଭର୍ଟ କରିବା। ଇନଫର୍ମେସନ୍ସ କ'ଣ ନା ରାମର ଏତିକି ଘର ଅଛି, ଏତିକି ଗାଈ ଅଛି, ଏତିକି ଘୋଡ଼ା ଅଛି, ତାକୁ ଆମେ କ'ଣ କରିବା ନା ଇନଫର୍ମେସନ୍ସରେ ସଜେଇବା ଗୋଟେ ଇନଫର୍ମେସ। ହଁ, ଏକ ନମ୍ବର ଏଇଆ, ତାଙ୍କର ଏତିକିଟା ଗାଈ ଅଛି, ତାଙ୍କର ଏତିକି ଜଣ ପରିବାର ଲୋକ, ତାଙ୍କର ଏତିକି ଲୋକ ଚାଉଳ ମିଳୁଛି, ୟାକୁ କ'ଣ କହିବା ନା ୟାକୁ ଆମେ ଇନଫର୍ମେସନ୍ସ ବୋଲି କହୁଛେ। ସୋ ଦେଖ, କମ୍ପ୍ୟୁଟରରେ ଯାହା ଆମେ ଇନପୁଟ୍ କଲେ ସିଏ ତ ଗୋଟେ ଡାଟା, ବୁଝିପାରିଲେ? କମ୍ପ୍ୟୁଟରରେ ଯାହା ବି ତୁମେ ଇନପୁଟ୍ କଲ ସିଏ ତୁମର ହେଉଛି ଗୋଟେ ଡାଟା। ସୋ ସିଏ କହୁଛି ଯେ ଡାଟା ଟୁ କନଭର୍ଟିଂ ହେବ ଇନଫର୍ମେସନ୍ସକୁ, ତାକୁ ଆମେ କ'ଣ କହିବା? ବୁଝିପାରିଲେ ମୁଁ ଯାହା କହୁଛି? ଡାଟା ଟୁ ଇନପୁଟ୍, ଡାଟା ଟୁ ଇନଫର୍ମେସନ୍ସ, ତାକୁ ଆମେ କ'ଣ ବୋଲି କହିବା? ସୋ ସମସ୍ତେ ଆନ୍ସର୍ ଦିଅ, ଡାଟା ଟୁ ଇନଫର୍ମେସନ୍ସ। ସୋ ତାକୁ ଆମେ ପ୍ରୋସେସିଂ ବୋଲି କହିବା। ବୁଝିପାରିଲେ ସମସ୍ତେ? ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କହୁଛି ଯେ ତୁମର କମ୍ପ୍ୟୁଟର କ୍ୟାନ୍ ନଟ୍ ପରଫର୍ମସ୍। ଦେଖ, କମ୍ପ୍ୟୁଟର କାମ କ'ଣ ହେଲା? ଦିସ୍ ଇଜ୍ ଦ ମେସିନ୍ସ, ବୁଝିପାରିଲ? ଏ ତ ରୋବୋଟିକ୍ ଇଏ ଗୋଟେ ମେସିନ୍ସ, ମେସିନ୍ର କାମ କ'ଣ? ମେସିନ୍ କାମଟା ମେସିନ୍ ହିଁ କରିବ ନା, ବୁଝିପାରିଲ? ୟାକୁ କିଛି ମେସିନ୍ସ କି କିଛି କ'ଣ, ୟାକୁ ମିଲ୍ ଧର, ଇଏ ଗୋଟେ ମିଲ୍, ମିଲ୍ରେ ଧାନ ପକେଇଲେ ଆମର କ'ଣ ନା ଚାଉଳ ହେଇକି ବାହାରିଲା, ବୁଝିପାରିଲ? ଏ କ'ଣ ନା ପ୍ରୋସେସିଂ କଲା, ଇନପୁଟ୍ କଲା, ଆଉଟପୁଟ୍ କଲା। ବଟ୍ ସିଏ ଭାବିଲା କି ଯେ ୟାକୁ ଯଦି ମୁଁ ଧାନ ନେଇକି ୟାକୁ ନେଇକି ରୋଷେଇ କରିକି ଦେଇଦେବି, ଭାବିପାରୁନି। କମ୍ପ୍ୟୁଟର ଦାଟ ଏ ମେସିନ୍ସ, କମ୍ପ୍ୟୁଟର ଯଦି ଗୋଟେ ମେସିନ୍ସ, ଇଏ କ'ଣ କରିପାରୁନି ନା ସବୁ କରିପାରୁଛି, କ'ଣ ଭାବିପାରୁନି, ୟାର ଥିଙ୍କିଂ ଶକ୍ତିଟା ନାହିଁ। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ ତୁମର ଓ3 କଲେଜରେ, କାରଣ ବେସିକ୍ ଲେବୁଲ ଆସିବ ଡ୍ୟୁ ଟୁ ତୁମର 10th ଲେବୁଲର ଯେହେତୁ ମାଗି ଯେ, ଏଇ ଏଇ ଟାଇପ୍ର ବେଶୀ କୋଶ୍ଚିନ୍ସ ଆସିବ। ବୁଝିପାରିଲେ ମୁଁ ଯାହା କହୁଛି? ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଏବଂ ଯାହାର ଯେଉଁଟା ଡାଉଟ୍ ରହିବ ମୋତେ ସାଙ୍ଗେ ସାଙ୍ଗେ ହିଁ ପଚାରିବ। ବୁଝିପାରିଲେ ସମସ୍ତେ ମୁଁ ଯାହା କହୁଛି? ମୋତେ ଖାଲି ଇଏସ୍ ଇଏସ୍ ଟିକେ ଲେଖିଥାଅ। କମ୍ପ୍ୟୁଟର ଡେଲି ତୁମର କୋର୍ସ କରିବି, ପାଖାପାଖି 1500ରୁ 2000 କୋଶ୍ଚିନ୍ ଅଛି ଡେଲି, 70, 100, 70, 100 କରିକି 10-15 ଦିନ ଭିତରେ ଆମେ କମ୍ପ୍ୟୁଟରକୁ ଶେଷ କରିବା। ବୁଝିପାରିଲେ? ତ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଯିବା 6 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ କହୁଛି ଯେ ଏ କମ୍ପ୍ୟୁଟର କ୍ୟାନ୍ ନଟ୍ ପରଫର୍ମ ହୁଇଚ୍ ଅଫ୍ ଦ ଫଲୋଇଂ ଫଙ୍କସନ୍। କେଉଁଥିରେ ଆସିଥିଲା ଦେଖୁଛ? IBPS କ୍ଲର୍କରେ ଆସିଥିଲା। କେଉଁ ଟାଇପ୍ର କୋଶ୍ଚିନ୍? ଇଜି ଲେବୁଲର କୋଶ୍ଚିନ୍। ତାହେଲେ ଓ3 ପଲିସିରେ କ'ଣ ପାଇଁ ଆସିବନି? ଯଦି ଇଣ୍ଡିଆ ଠୁ ହାରିକି ପାକିସ୍ତାନ ଜିତିଯାଉଛି, ତୁମେ କ'ଣ ପାଇଁ ଓ3 ପଲିସି ଏକ୍ଜାମ୍ କ୍ରାକ୍ କରିପାରିବନି? ବୁଝିପାରୁଛ? ତାହେଲେ ଦେଖ ଯେ କମ୍ପ୍ୟୁଟର କ'ଣ କରିପାରୁନି, ସେ ଆଡ଼ିସନ୍ କରିପାରୁଛି, ଦାଟ୍ ଏ ମେସିନ୍ସ, ସବଷ୍ଟ୍ରାକ୍ସନ୍ସ କରିପାରୁଛି, ଡିଭିଜନ୍ କରିପାରୁଛି, ବଟ୍ ସିଏ କେକ୍ ବନେଇ ପାରୁନି, ଦାଟ୍ କମ୍ପ୍ୟୁଟର ଇଜ୍ ଏ ମେସିନ୍ସ। ବଟ୍ ବର୍ତ୍ତମାନ ଦିନରେ କ'ଣ ହେଉଛି ନା ରୋବୋଟ୍ ମଧ୍ୟ ଆସିଲେଣି, ବନେଇ ପାରିବେ, ବୁଝିପାରିଲ? ବନେଇ ପାରିବେ, ବୁଝିପାରିଲ ମୁଁ ଯାହା କହୁଛି? ସୋ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ନେକ୍ସଟ କୋଶ୍ଚିନ୍ ଯିବା। ତେ 7 ନମ୍ବର କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ କ'ଣ କହୁଛି? ପାର୍ଟ ନମ୍ବର ଡିସ୍କ୍ରିପ୍ସନ୍ସ, ବୁଝିପାରିଲ? ପାର୍ଟ ନମ୍ବର ଡିସ୍କ୍ରିପ୍ସନ୍ସ ପାର୍ଟ ଅଫ୍ ଅର୍ଡ଼ର ଏକ୍ଜାମ୍ପଲ୍ ଅଫ୍। 7 ନମ୍ବର କୋଶ୍ଚିନ୍ସର ଆନ୍ସର୍ ସମସ୍ତେ କର, ଯେ 7 ନମ୍ବର କୋଶ୍ଚିନ୍ସର ଆନ୍ସର୍ ତୁମର କ'ଣ ହେବ। ସମସ୍ତେ ଆନ୍ସର୍ କର ମୋତେ 7 ନମ୍ବର କୋଶ୍ଚିନ୍ସ। ତ 7 ନମ୍ବର ଆନ୍ସର୍ କ'ଣ ହେବ ନା ପାର୍ଟ ନମ୍ବର ଡିସ୍କ୍ରିପ୍ସନ୍ସ ନମ୍ବର ପାର୍ଟ ଅଫ୍ ଅର୍ଡ଼ର ଏକ୍ଜାମ୍ପଲ୍ ଅଫ୍ କାହାର ନା, ଇଏ ଗୋଟେ ପ୍ରୋସେସିଂର ଏକ୍ଜାମ୍ପଲ୍, କଣ୍ଟ୍ରୋଲ ନୁହେଁ। ସବୁ ଆନ୍ସର୍ ମଧ୍ୟ ମୁଁ କରେକ୍ଟ କରେ ନାହିଁ, ତ ମଜାକରେ ମାରିବ ନାହିଁ, ବୁଝିପାରିଲ ମୁଁ ଯାହା କହିଲି? ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ 8 ନମ୍ବର କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍ କହୁଛି ବେନିଫିଟ୍ ଅଫ୍ କମ୍ପ୍ୟୁଟର ଆର୍ ବାଇ, କମ୍ପ୍ୟୁଟରର ବେନିଫିଟ୍ କ'ଣ, କମ୍ପ୍ୟୁଟର ଚଲାଇବାର ବେନିଫିଟ୍ କ'ଣ? ସିମ୍ପଲ କୋଶ୍ଚିନ୍, ସେ କମ୍ପ୍ୟୁଟର ଚଲାଇବାର ତୁମର ବେନିଫିଟ୍ଟା କ'ଣ, ବୁଝିପାରୁଛ ଯେ କ'ଣ କହୁଛି? କମ୍ପ୍ୟୁଟର ଚଲାଇବାର ବେନିଫିଟ୍ କ'ଣ? ସମସ୍ତେ ମୋତେ କୁହ, କୋଶ୍ଚିନ୍ସ ପଢ଼ିକି କୁହ ଯେ କମ୍ପ୍ୟୁଟର ଚଲାଇବାର ବେନିଫିଟ୍ଟା କ'ଣ। ନା ଦେଖ, କମ୍ପ୍ୟୁଟର ଭେରି ଫାଷ୍ଟ କ୍ୟାନ୍ ଷ୍ଟୋର୍ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା, ଇଏ କରିପାରୁଛି, ବୁଝିପାରିଲ? ପ୍ରୋଭାଇଡେଡ୍ ଆକୁରେଟ୍ ଆଉଟପୁଟ୍ ଆଇଦର ଇନପୁଟ୍ ଇଜ୍ ଦ କରେକ୍ଟ ଅର୍ ନଟ୍। ଭୁଲ ଯଦି ଆମେ ଇନପୁଟ୍ ଠିକ୍ରେ ଦେବାନି, ତାହେଲେ କ'ଣ ସିଏ ଆକୁରେଟ୍ ଡାଟା ଆମକୁ ଦେଇପାରିବ କି ନା? ନା କ'ଣ ଆମେ ରାମ ଦେଲେ ସିଏ ଆମକୁ ହରି କରିକି ଦେଇପାରିବ କି? ନା, ଏଇଟା ଗୋଟେ ସମ୍ଭବ ନୁହଁ, ସେ ଆମକୁ ରାମ ହିଁ କରିକି ଦେବ। ଆକୁରେଟ୍ ଯେତା ଯାହା ବି ଆମେ ଡାଟା ଦେଇଥିବା, ସିଏ ଆମକୁ ସେଇଟାକୁ ହିଁ ପ୍ରୋସେସିଂ କରିକି ଆଉଟପୁଟ୍ କରିକି ଦେବ, ବୁଝିପାରିଲ ମୁଁ ଯାହା କହିଲି? ସୋ ଇଏ ନୁହଁ, ଥିଙ୍କ୍ ଏବାଉଟ୍ ଦ ପ୍ରୋସେସିଂ। ସିଏ କମ୍ପ୍ୟୁଟର କ'ଣ ଭାବିପାରୁଛି? ତାର ଥିଙ୍କିଂ ଶକ୍ତି ନାହିଁ ପରା, ବୁଝିପାରିଲ ମୁଁ ଯାହା କହୁଛି? ସୋ ସମସ୍ତେ ଟିକେ ଟିକେ ଇଏସ୍ ଇଏସ୍ ଲେଖିଦିଅ ଯଦି ବୁଝିପାରୁଛ, ତାହେଲେ
ସମସ୍ତେ ଟିକେ ଇଏସ୍ ଇଏସ୍ ମୋତେ ଲେଖିଦିଅ। ଗୁଡ୍ ଇଭିନିଂ ଗୁଡ୍ ଇଭିନିଂ ଗୁଡ୍ ଇଭିନିଂ ସମସ୍ତେ ଜଏନିଂ କର ସନ୍ଧ୍ୟା 5ଟାରେ କମ୍ପ୍ୟୁଟର କ୍ଲାସ୍ ହେଉଛି। ବୁଝିପାରିଲ ମୁଁ ଯାହା କହିଲି? ଦେନ୍ ଯିବା 9 ନମ୍ବର କୋଶ୍ଚିନ୍ସ। 9 ନମ୍ବର କୋଶ୍ଚିନ୍ସ କି ସମସ୍ତେ ଆନ୍ସର୍ କର। ପିଡ଼ିଏଫ୍ ସେଣ୍ଡ କରିଦେବି, କିଛି ବି ଟେନସନ୍ ନିଅ ନାହିଁ। ଦେଖ କୋଶ୍ଚିନ୍ସ କହିଲା ଯେ ଏ କଲେକ୍ସନ୍ ଅଫ୍ ଅନ୍ପ୍ରୋସେସିଂ ଆଇଟମ୍, କିଛି କଲେକ୍ସନ୍ ହେଇଯାଇଛି ବଟ୍ ତାକୁ ଅନ୍ପ୍ରୋସେସ୍ରେ ଅଛି, ତାକୁ ଆମେ କ'ଣ ବୋଲି କହିବା? ବୁଝିପାରିଲ? ଗୁଡ୍ ଇଭିନିଂ ଗୁଡ୍ ଇଭିନିଂ ହେଇ ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ଦେଖ କହୁଛି ଯେ କିଛି ଡାଟା କ'ଣ ହେଇଛି ନା କଲେକ୍ସନ୍ ହେଇଯାଇଛି ବଟ୍ ଅନ୍ ପ୍ରୋସେସ୍ରେ ଅଛି, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଇନଫର୍ମେସନ୍ସ ବୋଲି କହିବାନି, ତାକୁ ଆମେ ଡାଟା ବୋଲି କହିବା। ଇନଫର୍ମେସନ୍ସ ବୋଲି କେତେବେଳେ କହିବା? ଯେତେବେଳେ ଅନ୍ ର ଲାଗିକି ପ୍ରୋସିଡ୍ ଆଇଟମ୍ ଥିବ। ବୁଝିପାରିଲ? ଇଏ ଗୋଟେ ଅର୍ଗାନାଇଜ୍ ହେଇକି ଥିବ, ଅର୍ଗାନାଇଜ୍ ଗୋଟେ ଡାଟାଟା ଅର୍ଗାନାଇଜ୍ ହେଇଥିଲେ ତାକୁ ଆମେ ଇନଫର୍ମେସନ୍ସ ବୋଲି କହିପାରିବା। ବୁଝିପାରିଲ ମୁଁ ଯାହା କହୁଛି? ସମସ୍ତେ ୟେସ୍ ଅର୍ ନୋ ସମସ୍ତେ ଟିକେ ଲେଖିଦିଅ। ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝିପାରୁଛ ସମସ୍ତେ? ସୋ ମୋ ସହିତ ଯୋଡ଼ି ହେଇକି ରୁହ, କମ୍ପ୍ୟୁଟରରେ ଭଲ ସ୍କୋର କରିପାରିବ। ମୁଁ ଏକ୍ଜାମ୍ ଦେବି ନା, ମୁଁ ସେଥିପାଇଁ ପ୍ରିପାରେସନ୍ସ କରୁଛି। ମୋ ତରଫରୁ ମୁଁ ଆପଣଙ୍କୁ 100% ପ୍ରିପାରେସନ୍ସରେ ହେଲ୍ପଫୁଲ୍ କରିପାରିବି। ହୁଇଚ୍ ଏମଙ୍ଗ୍ ଦ ଫଲୋଇଙ୍ଗ୍ ସାଇକଲ୍ କନସିଷ୍ଟ ଆଣ୍ଡ ଇନପୁଟ୍ ପ୍ରୋସେସିଂ ଆଉଟପୁଟ୍ ଆଣ୍ଡ ଷ୍ଟୋରେଜ୍, ଇଟ୍ ଇଟ୍ ଇଜ୍ କନଷ୍ଟିଚ୍ୟୁଟ୍। ଦେଖ ଇଏ କ'ଣ ନା 4 ମେଜର୍ ଫଙ୍କସନ୍ ଅଫ୍ ଦ କମ୍ପ୍ୟୁଟର୍, ଇନପୁଟ୍ ହେଲା, ପ୍ରୋସେସିଂ ହେଲା, ଆଉଟପୁଟ୍ ହେଲା, ଷ୍ଟୋରେଜ୍ ହେଲା। ସେ କହୁଛି ଯେ ହୁଇଚ୍ ଏମଙ୍ଗ୍ ଦ ଫଲୋଇଙ୍ଗ୍ ସାଇକଲ୍ ଇଜ୍ କନଷ୍ଟିଚ୍ୟୁଟ୍, କ'ଣ କନଷ୍ଟିଚ୍ୟୁଟ୍ ହେଉଛି, କ'ଣଟାକୁ ନେଇକି ଆମେ କରିପାରିବା? ସିମ୍ପୁଲ୍, ସମସ୍ତେ ଆନ୍ସର୍ କି 10 ନମ୍ବର ଆନ୍ସର୍ କ'ଣ ହେବ ନା, ଡାଟାଟାକୁ ଆମେ ଇନପୁଟ୍ କରିପାରିବା, ଡାଟାଟାକୁ ଆମେ ପ୍ରୋସେସିଂ କରିପାରିବା, ଡାଟାଟାକୁ ଆମେ ଆଉଟପୁଟ୍ କରିପାରିବା, ଡାଟାଟାକୁ ଆମେ ଷ୍ଟୋର୍ କରିପାରିବା। ବୁଝିପାରିଲ? ଏଗୁଡ଼ିକ ବେସିକ 4 ଫଙ୍କସନ୍ସ। ନେକ୍ସଟ କୋଶ୍ଚିନ୍ ଯିବା, 1 ନମ୍ବର କୋଶ୍ଚିନ୍ସ ଯେ ଡ୍ୟାସ୍ ଇଜ୍ ଏ ଡାଟା। ବୁଝିପାରିଲ? ଡ୍ୟାସ୍ ଇଜ୍ ଏ ଡାଟା ଦାଟ୍ ହାଜ୍ ବିନ୍ ଅର୍ଗାନାଇଜ୍। ଭାଇ ଦେଖ ମୁଁ କ'ଣ କହିଲି ନା, ଯଦି ଅର୍ଗାନାଇଜ୍ ହେଇକି ରହିଲା ତାକୁ ଆମେ କ'ଣ କହିବା ନା, ତାକୁ ଆମେ ଇନଫର୍ମେସନ୍ସ ବୋଲି କହିବା। ସୋ ଅପ୍ସନ୍ ନମ୍ବର 2 ଇଜ୍ ଦ କରେକ୍ଟ ଆନ୍ସର୍। ଗୁଡ୍ ଇଭିନିଂ ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ଟପିକ୍ ୱାଇଜ୍ କରିବା, ଟପିକ୍ ୱାଇଜ୍ ଏଜ୍ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର୍, ମାନେ ବେସିକ୍ ଅଫ୍ ଦ କମ୍ପ୍ୟୁଟର୍। ବୁଝିପାରିଲ? ଦେନ୍ ସନ୍ଧ୍ୟା 7ଟାରେ ସମସ୍ତେ ଆସୁଛନ୍ତି ମ୍ୟାଥ୍ କ୍ଲାସ୍ ଟାଇମ୍ ଆଣ୍ଡ ୱାର୍କକୁ। ଏଠାରେ 6ଟାରେ ଶେଷ କରିକି ଦେନ୍ ଆମେ ଟାଇମ୍ ଆଣ୍ଡ ୱାର୍କକୁ ଆଗେଇବା। ବୁଝିପାରୁଛ? ଦେନ୍ ଯିବା ଡାଟା ଅର୍ ଇନଫର୍ମେସନ୍ସ। ଡାଟା ଅର୍ ଇନଫର୍ମେସନ୍ସ ଇଜ୍ ରନ୍ ଟୁ କମ୍ପ୍ୟୁଟର୍ ଇଜ୍ କଲ୍ଡ। ଭାଇ ଯେଉଁ ଡାଟାଟା ଦେଲେ, ଇନଫର୍ମେସନ୍ସ ପାଇଲେ ବା ଅର୍ଗାନାଇଜ୍ ଡାଟା ହେଲା ଯାହାକୁ ଆମେ ଇନପୁଟ୍ କଲେ, ସେ କେଉଁଥିରେ ହୁଏ କି କେଉଁଥିରେ ହୁଏ ନା ସାର୍? ସିପିୟୁରେ ହିଁ ହୁଏ ନା, ନା 12 ନମ୍ବର ଆଉ କିଛି ଡାଉଟ୍ ରହିଲା? ସିପିୟୁରେ ହୁଏ ନା, ଇଏ ତ ଗଲତ ହେବ। ବୁଝିପାରିଲ? 12 ନମ୍ବର ସିପିୟୁ କେତେବେଳେ ବି ମାରିବନି। କେଉଁ କଲା ନା, ଡାଟା ଅର୍ ଇନଫର୍ମେସନ୍ସ ୟୁଜ୍ ଟୁ ରନ୍ ଦ କମ୍ପ୍ୟୁଟର୍ ଇଜ୍ କଲ୍ଡ ହାର୍ଡ଼ୱେୟାର। କାହାକୁ କୁହାଯାଏ ନା, ହାର୍ଡ଼ୱେୟାର ହେବନି, ହାର୍ଡ଼ୱେୟାର ଯାହାକୁ ଆମେ ଟଚ୍ କରିପାରୁଛେ, ପେରିଫେରାଲ ଯାହା, ହାର୍ଡ଼ୱେୟାର ପ୍ରାୟସିନ୍। ପେରିଫେରାଲଟା ଆଉଟ୍ ସର୍ଫେସ୍ରେ ରହୁଛି ଯେଉଁ ହାର୍ଡ଼ୱେୟାରଟା, ପେରିଫେରାଲଟା ତମର ସିପିୟୁ ଭିତରେ ସବୁ ସବୁ ପୋର୍ଟ ଫୋର୍ଟ ରହୁଛି, ତାକୁ ଆମେ ପେରିଫେରାଲ ବୋଲି କହୁଛେ। ଆଉ ସିପିୟୁ ତ ଜାଣିଛେ ଦ ବ୍ରେନ୍ ଅଫ୍ ଦ କମ୍ପ୍ୟୁଟର। RI ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତାହେଲେ ARI ଆସିଷ୍ଟାନ୍ସ କୋଶ୍ଚିନ୍ସ ଆସିବ ନା, କୋଶ୍ଚିନ୍ସ ଲେବୁଲ ଏଇ ଲେବୁଲ ହିଁ ଆସିବ, କୋଶ୍ଚିନ୍ସ ଅଧିକ ଲେବୁଲ ଯିବ ନାହିଁ। ଆନ୍ସର୍ ଦେଇଛି ବଟ୍ ତମକୁ ସବୁ ଆନ୍ସର୍ ଦେଇନାହିଁ। ବୁଝିପାରିଲ? ସବୁ ଆନ୍ସର୍ ଦେଇନାହିଁ, ତମ କନଫ୍ୟୁଜ୍ ହେବ ନାହିଁ। ବୁଝିପାରିଲ ମୁଁ ଯାହା କହୁଛି? ଦେନ୍ ଇଏ କ'ଣ ହେବ ନା, ତମର ନନ୍ ଅଫ୍ ଦିଜ୍ ଇଜ୍ ଦ କରେକ୍ଟ ଆନ୍ସର୍। କୋଶ୍ଚିନ୍ସ ବୁଝିପାରିଲ? କୋଶ୍ଚିନ୍ସ କନଫ୍ୟୁଜ୍ କରୁଛି। ବୁଝିପାରିଲ? କୋଶ୍ଚିନ୍ସ କନଫ୍ୟୁଜ୍ ଅଛି। ନେକ୍ସଟ କୋଶ୍ଚିନ୍, 13 ନମ୍ବର କୋଶ୍ଚିନ୍ ଯିବା। 13 ନମ୍ବର କୋଶ୍ଚିନ୍ସରେ କହୁଛେ ଦ ଷ୍ଟେପ୍ ଆଣ୍ଡ ଟାସ୍କ ନିଡ଼େଡ଼୍ ଟୁ ପ୍ରୋସିଡ୍ ଡାଟା। କ'ଣ କହୁଛି ନା, ଦ ଷ୍ଟେପ୍ ଆଣ୍ଡ ଟାସ୍କ ନିଡ଼େଡ଼୍ ଟୁ ପ୍ରୋସିଡ୍ ଡାଟା, କିଛି ଡାଟା ପ୍ରୋସେସ୍ ହେବାକୁ କ'ଣ ଦରକାର ନା, କିଛି ଷ୍ଟେପ୍ ଦରକାର, କିଛି ଟାସ୍କ ହେଉଛି। ନିଡ଼େଡ଼୍ ମାନେ କ'ଣ ନା, ଆବଶ୍ୟକ, ଆବଶ୍ୟକ। ତାହେଲେ ସର୍ଚ୍ଚ ରେସ୍ପଣ୍ଡ ଟୁ କୋଶ୍ଚିନ୍ସ ଅର୍ କ୍ଲିକିଂ ଆଇକନ୍ ଆର୍ କଲ୍ଡ, ତାକୁ ଆମେ କ'ଣ ବୋଲି କହିବା ନା, ତାକୁ ଆମେ ଇନଷ୍ଟ୍ରକ୍ସନ୍ସ ବୋଲି କହିବା। ବୁଝିପାରିଲ? ଇନଷ୍ଟ୍ରକ୍ସନ୍ସ କାହାକୁ କୁହାଯାଏ, ଡାଟା କାହାକୁ କୁହାଯାଏ, ଇନଫର୍ମେସନ୍ସ କାହାକୁ କୁହାଯାଏ ନା, କାହାର କିଛି ଡାଉଟ୍ ରହିଲା? ଦେଖ ଇନଷ୍ଟ୍ରକ୍ସନ୍ସ
ଇନଷ୍ଟ୍ରକ୍ସନ୍ ର ଡେଫିନେସନ୍ସ କ'ଣ, ସିମ୍ପୁଲ ଭାଷାରେ ମନେ ରଖ ଯେ ଇଟ୍ ଇଜ୍ ଏ କମାଣ୍ଡ ଗିଭିନ୍ ଏ କମ୍ପ୍ୟୁଟର ଇନ୍ ଦ କମ୍ପ୍ୟୁଟର ଲାଙ୍ଗୁଏଜ୍ ବାଇ ଦ ୟୁଜର୍। ଗଧ ଭଳିଆ ମନେ ରଖିଲେ କେମିତି ମନେ ରଖି ଜାଣିଛ, ଇଏ ଗୋଟେ କମ୍ପ୍ୟୁଟର ଭାଇ। ଇନଷ୍ଟ୍ରକ୍ସନ୍ସ ଆମେ କ'ଣ, ଆମେ ଇନଷ୍ଟ୍ରକ୍ସନ୍ସ ଦେବା, ଆରେ କମ୍ପ୍ୟୁଟର ତୋତେ ମୁଁ ଇନଷ୍ଟ୍ରକ୍ସନ୍ ଦେଉଛି ତୁ ଏମିତି ଚାଲିବୁ। କେଉଁ ଲାଙ୍ଗୁଏଜ୍ରେ ନା ତାକୁ ଆମେ କମ୍ପ୍ୟୁଟର ଲାଙ୍ଗୁଏଜ୍ରେ ଦେବା, ନା ତାକୁ ଥୋଡ଼ି ନା ଆମେ ଓଡ଼ିଆରେ କହିବା ଆରେ କମ୍ପ୍ୟୁଟର ତ ଏମିତି ଚାଲି। ତାକୁ କମ୍ପ୍ୟୁଟର ଲାଙ୍ଗୁଏଜ୍ରେ ଯାହା ତାକୁ ଇନଷ୍ଟ୍ରକ୍ସ କରିବା କାହାକୁ ନା କମ୍ପ୍ୟୁଟରକୁ ତାକୁ କୁହାଯାଏ ଇନଷ୍ଟ୍ରକ୍ସନ୍। ବାସ୍ କୋଶ୍ଚିନ୍ରେ ସେଇଆ ହିଁ ଥିଲା। 14 ନମ୍ବର କୋଶ୍ଚିନ୍ କର, ଦ ଇୟର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍ ଇଜ୍। ଦ ଇୟର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍ ଇଜ୍ ତ ପୁରା ଫାଷ୍ଟ କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ ସମସ୍ତେ ହିଁ ଆନ୍ସର୍ ଦେଇପାରିବ। କ'ଣ ନା ଆବାକସ୍, ଆବାକସ୍ ହେଉଛି ତ ଫାଷ୍ଟ କାଲକୁଲେଟିଂ ଡିଭାଇସ୍। ଆବାକସ୍ରେ ଯଦି ବି ତୁମକୁ କୋଶ୍ଚିନ୍ ଆସିଲା କ'ଣ କ'ଣ ହେଉଛି ଆବାକସ୍ରେ, ନା ତୁମର ଆଡ଼ିସନ୍ସ କରିପାରିବ, ଦେନ୍ ସବଷ୍ଟ୍ରାକ୍ସନ୍ସ କରିପାରିବ, ଦେନ୍ ସ୍କୋୟାର୍ ଆଣ୍ଡ ରୁଟ୍ ବାହାର କରିପାରିବ। ତୁମର ମଲ୍ଟିପ୍ଲିକେସନ୍ ହେଇପାରୁନଥିଲା, ଆଉ କ'ଣ ହେଇପାରୁନଥିଲା, ନା ତୁମର ହରଣ ହେଇପାରୁନଥିଲା, ମିଶାଣ ହେଉଥିଲା, ଫେଡ଼ାଣ ହେଉଥିଲା, ସ୍କୋୟାର ରୁଟ୍ ବାହାରୁଥିଲା, କେଉଁଥିରେ ନା ଆବାକସ୍। ଆବାକସ୍ କ'ଣ ନା ଫାଷ୍ଟ କାଲକୁଲେଟିଂ ଡିଭାଇସ୍। ନେକ୍ସଟ କୋଶ୍ଚିନ୍ କର, ଦେନ୍ ଯେ ଆବାକସ୍ କ୍ୟାନ୍ ପରଫର୍ମସ୍, ଆବାକସ୍ କ'ଣ କରିପାରୁଛି ବୁଝିପାରିଲ? ଆବାକସ୍ ତୁମେ ଖାଲି ଇୟରଫୋନ୍ ଦେଇକି ଶୁଣ, PDF ମୁଁ ସେଣ୍ଡ କରିଦେବି ତୁମକୁ, ବୁଝିପାରିଲ? ତୁମେ ଖାଲି ଶୁଣ, ଇୟରଫୋନ୍ ଦେଇକି ତୁମକୁ ମୁଁ ସେଣ୍ଡ କରିଦେବି। ଆବାକସ୍ କ'ଣ କରିପାରୁଥିଲା କହିଲି, ମିଶାଣ କରିପାରୁଛି, ସବଷ୍ଟ୍ରାକ୍ସନ୍ସ କରିପାରୁଛି, ସ୍କୋୟାର ରୁଟ୍ ବାହାର କରୁଛି, ମଲ୍ଟିପ୍ଲିକେସନ୍ସ ବାହାର କରିପାରୁନଥିଲା, ବୁଝିପାରିଲା? ଦେନ୍ 16 ନମ୍ବର କୋଶ୍ଚିନ୍ ଯିବା। 16 ନମ୍ବର କୋଶ୍ଚିନ୍ ଦେଖ, ଯେ ନାଇପର୍ ଟେକ୍ନୋଲୋଜି ୟୁଜ୍ ଦ କାଲକୁଲେସନ୍ସ ଇଜ୍ କଲ୍ଡ। ବଢ଼ିଆ କୋଶ୍ଚିନ୍ ଥିଲା, ଦ ନାଇପର୍ ଟେକ୍ନୋଲୋଜି, ଶୁଣିଛ କି ନାହିଁ କିଏ ନାଇପର୍ ଟେକ୍ନୋଲୋଜି? ସୋ ନାଇପର୍ କିଏ, ନା ଜନ୍ ନାଇପର୍, କେଉଁ ମସିହାରେ ନା ଇନଭେନ୍ସନ୍ସ କରିଥିଲେ 1613 ମସିହାରେ, 1617 ମସିହାରେ ସରି। କ'ଣ ନା 0 to 9 ନମ୍ବର ହୋଲ୍ଡିଂ କରିପାରିବ କମ୍ପ୍ୟୁଟର, ୟାକୁ ଆମେ କ'ଣ ବୋଲି କହୁଛେ? ସିମ୍ପୁଲ କୋଶ୍ଚିନ୍ ସେଇଆ, ଯେ ନାଇଜର ଟୁ ଟେକ୍ନୋଲୋଜିଟା ବାହାର କରିଥିଲେ ତାକୁ ଆମେ କ'ଣ ବୋଲି କହୁଛେ? ନାଟୋ ଗୋଜିଆ ନୁହଁ, ତାକୁ ଆମେ ରାବିଡୋଲୋ ଗୋଜିଆ ବୋଲି କହୁଛେ। କ'ଣ କହୁଛେ ନା ରାବିଡୋଲୋ ଗୋଜିଆ ବୋଲି କହୁଛେ। ସମସ୍ତେ ମନେ ରଖିପାରୁଛ ନା କାହାକୁ କିଛି ଆହୁରି ଇଜି ୱେରେ ବୁଝେଇବି? ସମସ୍ତେ ମନେ ରଖିପାରୁଛ ନା କାହାକୁ ଆଉ ଇଜି ୱେରେ ବୁଝେଇବି? ବଢ଼ିଆ କୋଶ୍ଚିନ୍ସ, ବଢ଼ିଆ କୋଶ୍ଚିନ୍ସ ଅଛି, ଇଜି ଇଜି କୋଶ୍ଚିନ୍ସ। 70ଟା କୋଶ୍ଚିନ୍ସ କରିବା 1 ଆୱାର ଭିତରେ। ବୁଝିପାରିଲ ମୁଁ ଯାହା କହୁଛି? ଦେନ୍ ନେକ୍ସଟ କୋଶ୍ଚିନ୍ ଚାଲ, ଦ ପାସ୍କା ଲାଇନ୍ ଇଜ୍ ନୋନ୍ ଆଜ୍। ପାସ୍କା ଲାଇନ୍ଟା କ'ଣ କି, ପାସ୍କା ଲାଇନ୍ସଟା କ'ଣ ମୋତେ କୁହ ସମସ୍ତେ, ଯେ ପାସ୍କା ଲାଇନ୍ଟା କ'ଣ? 17 ନମ୍ବର କୋଶ୍ଚିନ୍ସ, ପାସ୍କା ଲାଇନ୍ଟା କ'ଣ ଶୁଣିଥିବ ନା? ପାସ୍କା ଲାଇନ୍ ଦ ଆଡ଼ିଂ ମେସିନ୍ସ, ବୁଝିପାରିଲ? ଦେଖ ଆବାକସ୍ରେ କ'ଣ ହେଉଛି ନା ଆଡ଼ିଂ ହେଉଛି, ଆଉ କ'ଣ ହେଉଛି ନା, ସମସ୍ତେ ଏତିକି ମନେ ରଖ, ଫାଷ୍ଟ କାଲକୁଲେଟିଂ ଡିଭାଇସ୍ ଆବାକସ୍। ଆବାକସ୍ରେ ମିଶାଣ କରିପାରିବା, ଫେଡ଼ାଣ କରିପାରିବା, ସ୍କୋୟାର ରୁଟ୍ ବାହାର କରିପାରିବା। ବଟ୍ ପାସ୍କା ଲାଇନ୍ କ'ଣ ନା, ତୁମେ ଓନ୍ଲି ଆଡ଼ିଂ ମେସିନ୍ସ, ପାସ୍କା ଲାଇନ୍ ଓନ୍ଲି ଆଡ଼ିଂ ମେସିନ୍। ନେକ୍ସଟ କୋଶ୍ଚିନ୍ ଯିବା 18 ନମ୍ବର କୋଶ୍ଚିନ୍, ଯେ ପଷ୍ଟ କାର୍ଡ଼, ପଷ୍ଟ କାର୍ଡ଼ ୱେୟାର୍ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ବାଏ, ପଷ୍ଟ କାର୍ଡ଼ କାହାଙ୍କ ଦ୍ୱାରା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା, ବୁଝିପାରିଲ? ସୋ କେଉଁମାନେ ଅଛ ମୋତେ ଟିକେ ହାଏ ହାଏ ଲେଖିଦିଅ। ଇଜି ଇଜି କୋଶ୍ଚିନ୍ ଆଣିବିନି, ସବୁ କୋଶ୍ଚିନ୍ ଆଣିବି। ବୁଝିପାରୁଛ ସମସ୍ତେ, ପଷ୍ଟ କାର୍ଡ଼ କାହାଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 18 ନମ୍ବର କୋଶ୍ଚିନ୍ସର ସମସ୍ତେ ଆନ୍ସର୍ କର। ଏଇ କୋଶ୍ଚିନ୍ସ ତୁମର ଟିକେ ଟପ୍ ଲେବୁଲ୍ କୋଶ୍ଚିନ୍ ଅଛି, ଏଇ କୋଶ୍ଚିନ୍ସ ଆସିବନି, ବୁଝିପାରିଲ? ଯେଉଁ କୋଶ୍ଚିନ୍ସ କହିବି ସେଇ କୋଶ୍ଚିନ୍ସ ଆସିବ, କାରଣ ଟପ୍ ଲେବୁଲ୍ କୋଶ୍ଚିନ୍ସ କରିଦେବା ଆମେ, କାରଣ ଯଦି ବି ଆସିପାରେ 40ଟା କମ୍ପ୍ୟୁଟର କୋଶ୍ଚିନ୍ସ ନା ଗୋଟେ ମିସ୍ କଲେ ମଧ୍ୟ ବାଧିବ। ସୋ 18 ନମ୍ବର କୋଶ୍ଚିନ୍ସ କ'ଣ ନା, କିଏ ବାହାର କରିଥିଲେ ନା, ଜାକୁଆଡ଼ ବାହାର କରିଥିଲେ, କ'ଣ ନା ପଷ୍ଟ କାର୍ଡ଼। ଦେନ୍ ଯିବା, ହୁଇଜ୍ ଦ ନୋନ୍ ଅଫ୍ ଦ ଫାଦର୍ ଅଫ୍ କମ୍ପ୍ୟୁଟର। ଭାଇ ଏକ ତ ମୁଁ ଡିସ୍କସନ୍ସ କରିବାର ନାହିଁ ଯେ ଫାଦର୍ ଅଫ୍ କମ୍ପ୍ୟୁଟର କିଏ, ସମସ୍ତେ ଜାଣିଛ ଯେ ଫାଦର୍ ଅଫ୍ କମ୍ପ୍ୟୁଟର ଚାର୍ଲସ ବାବେଜ୍। ବଟ୍ କ'ଣ ନା, ଫାଦର୍ ଅଫ୍ କମ୍ପ୍ୟୁଟର ସାଇନ୍ସ ନା ଆଲାର୍ଟ ଟ୍ୟୁରିଂ, ଦ ଫାଦର୍ ଅଫ୍ କମ୍ପ୍ୟୁଟର ସାଇନ୍ସ, ବୁଝିପାରିଲ? ଯଦି ପଚାରିବ ଦ ଫାଦର୍ ଅଫ୍ କମ୍ପ୍ୟୁଟର ଆର୍କିଟେକ୍ଚର କିଏ, ନା ଜନ୍ ନ୍ୟୁମନ୍, ଜନ୍ ହର୍ନ ନ୍ୟୁମନ୍ ଦ ଆର୍କିଟେକ୍ଚର ଅଫ୍ କମ୍ପ୍ୟୁଟର, ବୁଝିପାରିଲ ମୁଁ ଯାହା କହୁଛି ସମସ୍ତଙ୍କୁ?
ବୁଝିପାରିଲ ସମସ୍ତେ ନା କାହାର କିଛି ଡାଉଟ୍ ରହିଲା? କାହାର କିଛି ବି ଡାଉଟ୍ ରହିଲେ ମୋତେ କହିବ ସାଙ୍ଗେ ସାଙ୍ଗେ, କାହାର କିଛି ବି ଡାଉଟ୍ ରହିଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ଦେନ୍ ଯିବା ଦ ଆନାଲିଟିକାଲ ଇଞ୍ଜିନ୍। ଦେଖ, ଫାର୍ଷ୍ଟ କମ୍ପ୍ୟୁଟର କିଏ ବାହାର କରିଥିଲେ? ଚାର୍ଲସ ବାବେଜ। ଯେବେ ଚାର୍ଲସ ବାବେଜ କମ୍ପ୍ୟୁଟର ବାହାର କଲେ, ସେ କ'ଣ ହେଲା ନା ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ କରିଥିଲେ। କିଏ ନା? ଚାର୍ଲସ ବାବେଜ। ବୁଝିପାରିଲ? ଚାର୍ଲସ ବାବେଜ ହିଁ ତମର ଆନାଲିଟିକାଲ ଇଞ୍ଜିନ୍ ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ଆନାଲିଟିକାଲ ଇଞ୍ଜିନ୍ ଇଜ୍ ଡେଭଲପ୍ ଡ୍ୟୁରିଂ ଦ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଫାର୍ଷ୍ଟ ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟର ଆସିଲା ହେରି ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟରରେ। ବୁଝିପାରିଲ? ସୋ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ନା ଭାକ୍ୟୁମ୍ ଟ୍ୟୁବ୍ ଦ୍ୱାରା ହେଇଥିଲା, ଏଇଟା ସମସ୍ତେ ଜାଣିଛ। ଦେନ୍ ସେକେଣ୍ଡ କ'ଣ ହେଇଥିଲା ନା ଭାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ତମର ହେଇଥିଲା ଟ୍ରାନଜିଷ୍ଟରରେ। ଦେନ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଭିଟି, ଆଇସି, ଏମ୍ପି, ଏମ୍ପି। ଏତିକି ହିଁ ତମକୁ ମନେ ରଖିବାର ଅଛି। କ'ଣ ମନେ ରଖିବାର ଅଛି ଦେଖ ନା, ତମକୁ କମ୍ପ୍ୟୁଟରର ମନେ ରଖିବାର ଅଛି। ଜେନେରେସନ୍ ଜେନେରେସନ୍ ମଧ୍ୟ ଡିସ୍କସନ୍ କରିଦେବି। ସେ କହିଲେ ଯେ ଆନାଲିଟିକାଲ ଇଞ୍ଜିନ୍ ଯେଉଁ ଫାର୍ଷ୍ଟ ଜେନେରେସନ୍ ୟୁଜ୍ ହେଉଥିଲା, ତାହାର ମେମୋରି ୟୁନିଟ୍ଟା କ'ଣ ଥିଲା? ଫ୍ଲପିସ୍ ନା କାଉଣ୍ଟର ହୁଇଲ୍? ଫ୍ଲପିସ୍ ତ ନୁହଁ, ଫ୍ଲପିସ୍ କେଉଁଗୁଡ଼ିକ ଜାଣିଛ ତମେ? ଯେତେବେଳେ ଫିଲ୍ମ ଗୁଡ଼ାକରେ ଦେଖିବ, ଓଲ୍ଡ ଫିଲ୍ମ ଗୁଡ଼ାକରେ ଜମିଦାର ମାନେ ଶୁଣୁଥିବେ ଗୀତ ବସିକି, ଏମିତି ଗୋଟେ ଘୁରୁଥିବ, ଗୋଟେ ସାଉଣ୍ଡ ହୋଇଥିବ, ସେଇଟା ହେଉଛି ଫ୍ଲପିସ୍ କୁହାଯାଏ। ବୁଝିପାରିଲ? ସୋ ଫ୍ଲପିସ୍ ତ ନୁହଁ, ରାମ୍ ତ ଜାଣିଛ ତମେ, ଆଉ କାର୍ଡ ତ ତମେ ୟୁଜ୍ କରୁଛ। ସୋ କାଉଣ୍ଟର ହୁଇଲ୍ ସେତେବେଳେ ହେଉଥିଲା। ଭାକ୍ୟୁମ୍ ଟ୍ୟୁବ୍ କ'ଣ ନା ଗୋଟେ ରୁମ୍ ଭଳିଆ ଥିଲା, ରୁମ୍ ଭଳିଆ ଥିଲା, ଏଥିରେ କାଉଣ୍ଟର ହୁଇଲ୍ ୟୁଜ୍ କରାଯାଉଥିଲା। ବୁଝିପାରିଲେ? 21 ନମ୍ବର କୋଶ୍ଚିନ୍। ଦେନ୍ 22 ନମ୍ବର କୋଶ୍ଚିନ୍, ଟାବୁଲେଟିଂ ମେସିନ୍ସ ୱାଜ୍ ଫାର୍ଷ୍ଟ ଇଲେକ୍ଟ୍ରୋ ମେକାନିକାଲ ମେସିନ୍ସ ଡେଭଲପ୍ ହୁଏ। ଟାବୁଲେଟିଂ ମେସିନ୍ସ ଫାର୍ଷ୍ଟ ଇଲେକ୍ଟ୍ରିକାଲ ମେସିନ୍ସ କାହାଙ୍କ ଦ୍ୱାରା ଡେଭଲପ୍ ହୋଇଥିଲା ନା? ହେରମନ୍ ହେଲୋରୋଥିସ୍। ହେରମନ୍ ହେଲୋରୋଥିସ୍ଙ୍କ ଦ୍ୱାରା ଫାର୍ଷ୍ଟ କମ୍ପ୍ୟୁଟର କ'ଣ ନା ଟାବୁଲେଟିଂ କମ୍ପ୍ୟୁଟର ଡେଭଲପ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ହୁ ଡିଜାଇନ୍ ଦ ଫାର୍ଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର, ତାହେଲେ ତମର ଫାର୍ଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର କ'ଣ ନା ENIC। ENIAC ତମର ହେଉଛି ଫାର୍ଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। କିଏ ଡେଭଲପ୍ କରିଥିଲେ ଏଇ କ୍ୱେଶ୍ଚିନ୍ସଟା ସିଓର ତମର ଆସିବ। କିଏ ତେବେ କହିଲେ ନା ପାସ୍କର ଆଣ୍ଡ ଜନ୍ ଉ ମୁକ୍ଲି, ଇଏ ଦୁଇ ଜଣ ମିଶିକି କ'ଣ କରିଥିଲେ ନା ଏଇଟାକୁ ତିଆରି କରିଥିଲେ। କ'ଣ ନା ଫାର୍ଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। ତାହେଲେ ଫାର୍ଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର କ'ଣ ନା ଇନିଆକ୍। ଇନିଆକ୍ ହେଉଛି ଫାର୍ଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। ଦେନ୍ 24 ନମ୍ବର କୋଶ୍ଚିନ୍ କର ସମସ୍ତେ। 24 ନମ୍ବର କୋଶ୍ଚିନ୍ ହେଉଛି ତମର ଯେ ଫାର୍ଷ୍ଟ କମ୍ପ୍ୟୁଟର ହୋଇଛି ପ୍ରୋଭାଇଡ଼େଡ଼ ଦ ଷ୍ଟୋରେଜ। ଷ୍ଟୋରେଜ ଫାର୍ଷ୍ଟ କମ୍ପ୍ୟୁଟର କ'ଣ ଥିଲା ଯେ ଷ୍ଟୋରେଜ ହେଉଥିଲା ନା ଏଡ଼ସାକ ହେଉଛି ଫାର୍ଷ୍ଟ କମ୍ପ୍ୟୁଟର ହୁଇଚ ଇଜ୍ ପ୍ରୋଭାଇଡ଼େଡ଼ କ'ଣ କରୁଥିଲା ନା ଷ୍ଟୋରେଜ ପ୍ରୋଭାଇଡ଼େଡ଼ କରୁଥିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା ହୁ ନେମ୍ ଅଫ୍ ଦ ଫାର୍ଷ୍ଟ ଜେନେରାଲ ପର୍ପୋଟ କମ୍ପ୍ୟୁଟର। କମ୍ପ୍ୟୁଟରକୁ ସ୍ପେଶିଆଲି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ୟୁଜ୍ ଅନୁସାରେ ଗୋଟେ ବଫରିଂ ହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ, ବଫରିଂ ଇସ୍ୟୁ ହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଜିର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କର ଯେ ଶୀଘ୍ର ଶୀଘ୍ର କରିବା ଯେ କମ୍ପ୍ୟୁଟର ଆଜ୍ ଦ ସାଇଜ୍ ଇଜ୍ ଦ ଭେରି ଲାର୍ଜ। ଦେଖ, ଭ୍ୟାକ୍ୟୁମ୍ ଟ୍ୟୁବ୍, ଦେନ୍ ଆସିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଦେନ୍ ଆସିଲା ଟ୍ରାନ୍ଜିଷ୍ଟର, ଦେନ୍ ଆସିଲା ସରି ଭ୍ୟାକ୍ୟୁମ୍ ଟ୍ୟୁବ୍, ଦେନ୍ ଆସିଲା ସେକେଣ୍ଡ ଜେନେରେସନ୍ ଟ୍ରାନ୍ଜିଷ୍ଟର, ଦେନ୍ ଆସିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଦେନ୍ ଆସିଲା ଆମର ମାଇକ୍ରୋ ପ୍ରୋସେସର, 4th ଜେନେରେସନ୍ ମାଇକ୍ରୋ ପ୍ରୋସେସର ଏବଂ 5th ଜେନେରେସନ୍ ମଧ୍ୟ ମାଇକ୍ରୋ ପ୍ରୋସେସର। ବୁଝିପାରିଲ? ଭିଟି, ଆଇସି, ଏମ୍ପି, ଏମ୍ପି ତମେ ମନେ ରଖ। ଲାର୍ଜ କେଉଁଟାରେ ନା ଫାର୍ଷ୍ଟ ଜେନେରେସନ୍ ଗୋଟେ ରୁମ୍ ଭଳିଆ କମ୍ପ୍ୟୁଟର ରହୁଥିଲା। ବୁଝିପାରିଲ ମୁଁ ଯାହା କହିଲି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ 25 27 ନମ୍ବର ଆସ ଯେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା, ଏଇଟା ମୁଁ କହିଲି। ଦେନ୍ ଯିବା ତ କମ୍ପ୍ୟୁଟର ବିଲ୍ଡ ବିଫୋର୍ ଦ ଫାର୍ଷ୍ଟ ଜେନେରେସନ୍। ଫାର୍ଷ୍ଟ ଜେନେରେସନ୍ ବିଫୋର୍ରୁ ପୂର୍ବରୁ ଯେଉଁ କମ୍ପ୍ୟୁଟର ୟୁଜ୍ ହେଉଥିଲା ତାକୁ ଆମେ କ'ଣ ବୋଲି କହିବା? ସମସ୍ତେ ମୋତେ ଦିଅ ଯେ ଫାର୍ଷ୍ଟ ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟର, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା ନା କ'ଣ ନା ତମର ସିମ୍ପୁଲ କେଉଁ କମ୍ପ୍ୟୁଟର ଥିଲା ମୋତେ ସମସ୍ତେ କୁହ। ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର କେଉଁ କମ୍ପ୍ୟୁଟର ଥିଲା ମୋତେ ସମସ୍ତେ ଟିକେ କୁହ। ବଫରିଂର ଇସ୍ୟୁ ହେଉନି, ବଫରିଂର ଇସ୍ୟୁ ହେଉନି, ତମପଟୁ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଥିବ, ସୋ ବଫରିଂ ଇସ୍ୟୁ ହେଉଥିବ, ଏଇପଟୁ ମୋ ପଟୁ କ୍ଲିଅର୍ ଅଛି ଟିକେ। ବୁଝିପାରିଲ ପିଲେ ସମସ୍ତେ, ଭାଇମାନେ ମୋର ବୁଝିପାରିଲ ସମସ୍ତେ ଯେ କମ୍ପ୍ୟୁଟର ବିଲ୍ଡ ବିଫୋର୍ ଦ ଫାର୍ଷ୍ଟ ଜେନେରେସନ୍। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ପୂର୍ବରୁ କ'ଣ ୟୁଜ୍ କରାଯାଉଥିଲା ନା ଇଲେକ୍ଟ୍ରୋ ମେକାନିକାଲ।
ବୁଝିପାରିଲ, ଇଲେକ୍ଟ୍ରୋନ ମେକାନିକାଲର କମ୍ପ୍ୟୁଟର ୟୁଜ୍ ହେଉଥିଲା। ଦେନ୍ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ୟୁଜ୍ ତ କେଉଁ ଲାଙ୍ଗୁଏଜ୍ରେ, ନା ମେସିନ୍ ଲାଙ୍ଗୁଏଜ୍ରେ ଏବଂ ଆସେମ୍ବ୍ଲି ଲାଙ୍ଗୁଏଜ୍ରେ ୟୁଜ୍ ହେଉଥିଲା। କ'ଣ ନା ଫାର୍ଷ୍ଟ ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟର, ବୁଝିପାରିଲ? ନୋ ନୋ, ଏଇଟା ନୁହଁ। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆମର କ'ଣ ୟୁଜ୍ ହେଉଥିଲା ନୁହଁ, ସୋ କେଉଁ ଲାଙ୍ଗୁଏଜ୍ରେ ୟୁଜ୍ ହେଉଥିଲା, ମେସିନ୍ ଲାଙ୍ଗୁଏଜ୍ରେ ଓନ୍ଲି। କ'ଣ 29 ନମ୍ବର କେଉଁ ଆନ୍ସର୍ ହେବ, ନା ମେସିନ୍ ଲାଙ୍ଗୁଏଜ୍ରେ ହିଁ ୟୁଜ୍ ହେଉଥିଲା। ବୁଝିପାରିଲ ସମସ୍ତେ ମୋ କୋଶ୍ଚନ୍ସ? ଇଲେକ୍ଟ୍ରୋ ମେକାନିକାଲ ବାସ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, ଦ ସ୍ପିଡ୍ ଅଫ୍ ଦ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ୱାଜ୍ ଇନ୍। ଦେଖ, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବଢ଼ୁଛେ, ଜେନେରେସନ୍ ଅଫ୍ କମ୍ପ୍ୟୁଟର ପୁରା ଭିତରିଆ ଜିନିଷ ଟିକେ ବଢ଼ୁଛେ, ବୁଝିପାରିଲ? ଯେଉଁ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା କ'ଣ ନା ଭାକ୍ୟୁମ୍ ଟ୍ୟୁବ୍। ତମର ଭାକ୍ୟୁମ୍ ଟ୍ୟୁବ୍ ସମସ୍ତେ ଦେଖିଥିବ ଗୁଗୁଲରେ, ବୁଝିପାରିଲ? ଗୁଗୁଲରେ ତମେ ଦେଖିପାରିବ ଭାକ୍ୟୁମ୍ ଟ୍ୟୁବ୍ କ'ଣ। ଭାକ୍ୟୁମ୍ ଟ୍ୟୁବ୍ ନା ଗୋଟେ ବଡ଼ ଘର ହେଇକି, ଓକେ ଓକେ, ହରିଶ ହରିଶ, ୱେଲକମ୍ ୱେଲକମ୍ ଚ୍ୟାନେଲକୁ। କ'ଣ ହେଇକି ନା ଗୋଟେ ଘର ହେଇକି ହେଉଥିଲା, ତୋ ଗୋଟେ ଘର ହେଇକି ହେଉଥିଲା, ବୁଝିପାରିଲ? ସେ ଘର ଭଳିଆ ଥିଲା, ସେ ଯେଉଁ ଘର ଭଳିଆ ଥିଲା ସେ କେଉଁ ତା'ର ସ୍ପିଡ଼ଟା କେଉଁଥିରେ ମପା ଯାଉଥିଲା, ମାଇକ୍ରୋ ସେକେଣ୍ଡରେ ମପା ଯାଉଥିଲା, ବୁଝିପାରିଲ? ତାକୁ ମାଇକ୍ରୋ ସେକେଣ୍ଡରେ ଆମେ ମାପୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦ ପିରିୟଡ଼ ଅଫ୍ ଦ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର, ସେକେଣ୍ଡ ଜେନେରେସନ୍ ଦ କମ୍ପ୍ୟୁଟର ପିରିୟଡ଼ଟା କେତେରୁ କେତେ। ଯେଉଁ ମୁଁ ସମସ୍ତଙ୍କୁ କହୁଛି ଯେ ଆନ୍ସର୍ କର ଯେ ସେକେଣ୍ଡ ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟରଟା କେତେରୁ କେତେ ଥିଲା। 31 ନମ୍ବର ସମସ୍ତେ ଆନ୍ସର୍ ଦିଅ, ନା 1956 1963। ତାହେଲେ 1948 ଦେଶ ସ୍ୱାଧୀନ, ଏତିକି ମନେ ରଖିଛ, ଦେଶ ସ୍ୱାଧୀନ ହେଲା ବେଳେ ତୁମର ଫାର୍ଷ୍ଟ ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟର ଆସିଥିଲା କେଉଁଠି, ନା ଭାକ୍ୟୁମ୍ ଟ୍ୟୁବ୍ର, ବୁଝିପାରିଲ? ତୁମର ମାଇକ୍ରୋସଫ୍ଟ ମୁଁ ଶେଷ କରିବି, ଦେନ୍ ତୁମର ଇନପୁଟ୍ ଆଉଟପୁଟ ସବୁଦିନ କୋଶ୍ଚିନ୍ସ କରିବି, ଶେଷ କରିବି। ତୁମେ ଏତିକି ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ରଖ। ଟେଲିଗ୍ରାମ ଗ୍ରୁପ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ରେ ଦେଖାଉଥିବ ଆପଣମାନଙ୍କୁ ସମସ୍ତଙ୍କୁ। ବାସ୍, 1956 1963। ଦେନ୍ ଯିବା, ଦ ଟାଇମ୍ ସେୟାରିଂ ବିକମ୍ ଇନ୍ ପସିବୁଲ ଇନ୍, ଦ ଟାଇମ୍ ସେୟାରିଂ ବିକମ୍ ପସିବୁଲ ଇନ୍ ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟର, ବୁଝିପାରୁଛ? ଟାଇମ୍ ସେୟାରିଂ ବିକମ୍ ପସିବୁଲ କେଉଁ ଜେନେରେସନ୍ ସେ ହେଇଥିଲା। 32 ନମ୍ବର କ୍ୱେଶ୍ଚନ୍ ସେ ଆନ୍ସର୍ କର, ନା ସେକେଣ୍ଡ ଜେନେରେସନ୍ରେ ହେଇଥିଲା। କ'ଣ ନା ଟାଇମ୍ଟା ସେୟାରିଂ ହେଇପାରୁଥିଲା। ଏବେ କମ୍ପ୍ୟୁଟରରେ, ମୋ କମ୍ପ୍ୟୁଟରରେ ତମେ ଦେଖିପାରିବ, ମୁଁ ତମକୁ ଟିକେ ଜୁମ୍ କରିକି ଦେଖିପାରିବି। ଏଇଠି ଦେଖ ମୋର କ'ଣ ନା ଟାଇମ୍ ସେୟାରିଂ କରୁଛି, ଏଇଠି ସମସ୍ତେ ଦେଖ କମ୍ପ୍ୟୁଟର ମୋ ଲ୍ୟାପଟପ୍ର, ଯଦି ଆପଣମାନଙ୍କୁ ସୋ କରୁଥିବ, କ'ଣ ନା ଟାଇମ୍ ସେୟାର କରୁଛି କେବେ, ନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରୁ ଟାଇମ୍ ଡିସପ୍ଲେ ହେଲା, ମାନେ ଟାଇମ୍ ସେୟାରିଂ କଲା କ'ଣ ନା କମ୍ପ୍ୟୁଟରଟା, ବୁଝିପାରିଲ? ଦେନ୍ ଯିବା, ଆଇସି କେଉଁଥିରେ ୟୁଜ୍ ହେଇଛି କି, ଇଣ୍ଟିଗ୍ରେଟେଡ୍ ସର୍କିଟ ଆଇସିଟା କେଉଁଥିରେ ତିଆରି ହେଇଛି, ନା ସିଲିକନରେ ତିଆରି ହେଇଛି, ବୁଝିପାରିଲ? ଏଇଟା ତୁମର କୋଶ୍ଚିନ୍ସ ଆସିବ ଯେ ଆଇସିଟା କେଉଁଥିରେ ତିଆରି ହେଇଛି, ସିଲିକନରେ ତିଆରି ହେଇଛି। ତାହେଲେ ଆଇସିଟା ଥାର୍ଡ ଜେନେରେସନରେ ତିଆରି ହେଇଛି, ଫାର୍ଷ୍ଟ ଜେନେରେସନରେ ଭାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନରେ ଟ୍ରାନଜିଷ୍ଟର, ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସର, ଫିଫ୍ଥ ଜେନେରେସନ ମଧ୍ୟ ମାଇକ୍ରୋ ପ୍ରୋସେସର, ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଯିବା, କହୁଛି ଯେ ଚିପ୍ ଇଜ୍ ଦ କମନ୍ ନିକ୍ ନେମ୍ ଫର୍, ଚିପ୍ ଚିପ୍ ଦେଖିଥିବ ସମସ୍ତେ, କେଉଁ ଚିପ୍ ନା ତୁମର ଯେତେବେଳେ ମେମୋରି ଚିପ୍, ମେମୋରି ଚିପ୍ରେ କ'ଣ ହେଉଛି ନା ତୁମର ସିମ୍ପୁଲ କେଉଁଟା ୟୁଜ୍ ହେଉଛି କି, ନା ତୁମର ଇଣ୍ଟିଗ୍ରେଟେଡ୍ ସର୍କିଟ ପରା ସେଇଟା କ'ଣ ଯେଉଁ ବ୍ଲାକ୍ ପ୍ୟାଡ଼ଟା ତାକୁ କ'ଣ ନା ସାର୍ ସିଲିକନ୍ ୟୁଜ୍ ହେଉଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଦ ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଏର୍ ମେଡ୍ ୱିଥ, କେଉଁଥିରେ? ଥାର୍ଡ ଜେନେରେସନ୍ ମୁଁ କହିଲି ପରା ଇଣ୍ଟିଗ୍ରେଟେଡ୍ ସର୍କିଟରେ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଇଜି ଇଜି କ୍ୱେଶ୍ଚିନ୍ ଅଛି, କିଛି କ୍ୱେଶ୍ଚିନ୍ସ କର ନାହିଁ, 70ଟା କ୍ୱେଶ୍ଚିନ୍ସ, ଅଧା ପଳେଇଲେ ଆଉ ଅଧା, ଆଉ ଆଉ 10-15 ମିନିଟ୍ ମ୍ୟାକ୍ସିମମ୍, ବେଶୀ ନେଇ ହେବନି, ସରିଯିବ କ୍ୱେଶ୍ଚିନ୍ସ। ଇଜି ଇଜି କ୍ୱେଶ୍ଚିନ୍ ଅଛି, ତୁମର କମ୍ପ୍ୟୁଟର ଯେମିତି ଭଲ ସ୍କୋର ଆସିବ, ବୁଝିପାରିଲ? ମୁଁ ବି ପଢ଼ୁଛି, ମୁଁ ବି ତୁମ ସହ ଏକ୍ଜାମ୍ ଦେବି, ସୋ କିଛି ବି ଟେନସନ୍ ନିଅ ନାହିଁ, ମୁଁ ଯେହେତୁ ପଢ଼ୁଛି। ସିଓର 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 ସିଓର। ଦେଖ, ଇଣ୍ଟିଗ୍ରେଟେଡ୍ ସର୍କିଟ ଆଇସି ଅର୍ ଚିପ୍ ୟୁଜ୍ ଇନ୍ ଦ କମ୍ପ୍ୟୁଟର ମେଡ୍ ୱିଥ, ଯେଉଁ ଆଇସିଟା ୟୁଜ୍ ହେଉଛି କେଉଁ ଜେନେରେସନ୍ରେ ନା ଥାର୍ଡ ଜେନେରେସନ୍ରେ, ସିଏ କୋହା କାହା ଦ୍ୱାରା ତିଆରି ହେଉଛି, ସିଲିକନ୍ ଦ୍ୱାରା ସିଏ ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଏ କମ୍ପ୍ଲିଟ୍ ଇଲେକ୍ଟ୍ରୋନିକ୍ ସର୍କିଟ ୱିଥ୍ ଦ ଟ୍ରାନଜିଷ୍ଟର ଆଣ୍ଡ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଆଣ୍ଡ ଅଦର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଅର୍ ସ୍ମଲ୍ ସିଲିକନ୍ ଚିପ୍। ଦେଖ, ସିଲିକନ୍ ଚିପ୍ ଆସିଲା ବେଲେ ତମେ କ'ଣ ଆଉ କହିବ, କ'ଣ ଆଉ କହିବ, ଇଣ୍ଟିଗ୍ରେଟେଡ୍ ସର୍କିଟ, ବୁଝିପାରିଲ ମୁଁ ଯାହା କହୁଛି? ୟାର PDF ମୁଁ ତମକୁ ସେୟାର କରିଦେବି ମୋ ଟେଲିଗ୍ରାମ ଗ୍ରୁପ୍ରେ। 38 ନମ୍ବର କ୍ୱେଶ୍ଚନ୍ ଚାଲ, ଯେ PC କନସିଡର ଦ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର କ'ଣ ନା ପିସି, ପିସିର ଫୁଲ୍ ଫର୍ମ ହେଲା ପର୍ସନାଲ୍ କମ୍ପ୍ୟୁଟର, ଯାହା ବର୍ତ୍ତମାନ ସମସ୍ତେ ଧରୁଛନ୍ତି। PC ସିଷ୍ଟମ କୁହାଯାଏ, ପର୍ସନାଲ୍ କମ୍ପ୍ୟୁଟର ସିଷ୍ଟମ କୁହାଯାଏ, ବୁଝିପାରିଲ ସେ କ୍ୱେଶ୍ଚନ୍ ଯାହା କହୁଛି, ଯେ କହୁଛି ଯେ PC। 38 ନମ୍ବର ଆନ୍ସର୍ ସମସ୍ତେ ଦିଅ ଟିକେ, ମାଇକ୍ରୋ ପ୍ରୋସେସର। PCଟା କ'ଣ ଫୋର୍ଥ ଜେନେରେସନ୍ ନା, ଫୋର୍ଥ ଜେନେରେସନ୍ ସେ କହୁଛି,
ଯେ ଫୋର୍ଥ ଜେନେରେସନ୍ରେ କ'ଣ ମାଇକ୍ରୋ ପ୍ରୋସେସର୍ ୟୁଜ୍ କରୁଥିଲେ ପରା, ଇଏ ତ ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟର୍ର କୋଶ୍ଚିନ୍ସ। ନେକ୍ସଟ କୋଶ୍ଚିନ୍ ଯିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ଟେସ୍ଲା ଭାବିବ, ସେ ଗାଡ଼ି ଅଟୋମେଟିକ୍ ଚାଲୁଥିବ ଭାଇ, ରୋବୋଟ। ଗୁଗୁଲ, ହାଏ ଗୁଗୁଲ ପ୍ଲିଜ୍ ହ୍ୱାଟ୍ସ ମାଇ ନେମ୍, ପ୍ଲିଜ୍ ହ୍ୱାଟ୍ସ ମାଇ ନେମ୍ ଆମେ ପଚାରି ଦେଉଛୁ ଗୁଗୁଲକୁ, ଗୁଗୁଲ ଆମକୁ ଦେଇଦେଉଛି। ଦାଟ୍ସ ଦ ଫିଫ୍ଥ ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତମେ ମନେ ରଖ ଟେସ୍ଲା ଭାବିଲେ ଗାଡ଼ି ଚାଲିଲା, ବିନା ଡ୍ରାଇଭରରେ ଗାଡ଼ି ଚାଲୁଛି, ଦାଟ୍ସ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଇଏ କେଉଁ ଟାଇପ୍ର କମ୍ପ୍ୟୁଟର ଯଦି ବି କୋଶ୍ଚିନ୍ ଆସିବ, ଇଏ ତ ସ୍ପେସିଆଲ ପ୍ରପୋଜ୍ରେ କମ୍ପ୍ୟୁଟର ମଧ୍ୟ ତିଆରି ହୋଇଛି, ବୁଝିପାରିଲ। ତ ଫାଷ୍ଟ କମ୍ପ୍ୟୁଟର ଇଣ୍ଡିଆ, ଇଣ୍ଡିଆର ଫାଷ୍ଟ କମ୍ପ୍ୟୁଟର କିଏ ନା ସେ ସିଦ୍ଧାର୍ଥ। ତାହେଲେ ପଚାରୁଛି ଯେ କମ୍ପ୍ୟୁଟର ବେସିକ୍ ଆର୍କିଟେକ୍ଚର ଆର୍ ଡିଭ୍ଲିଜ୍ ଭାଇ, କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚର କିଏ ନା ଜନ୍ ଭେନ୍ ନ୍ୟୁମନ୍। ତାହେଲେ କମ୍ପ୍ୟୁଟରର ଫାଦର କିଏ ନା ଚାର୍ଲସ ବାବେଜ। କମ୍ପ୍ୟୁଟର ସାଇନ୍ସର ଫାଦର କିଏ ନା ଆଲାନ୍ ଟ୍ୟୁନିଂ, ବୁଝିପାରିଲ। ଏମାନେ ହେଉଛନ୍ତି ସବୁ କମ୍ପ୍ୟୁଟରର ସବୁ ବାପା ଗୁଡ଼ିକ, ଏମାନେ ହେଉଛନ୍ତି କମ୍ପ୍ୟୁଟରର ବାପାମାନେ, ବୁଝିପାରିଲ। ନେକ୍ସଟ କୋଶ୍ଚିନ୍ ଯିବା, ହୁ ଡେଭଲପ୍ ଦ ଇଣ୍ଟିଗ୍ରେଟେଡ୍ ଚିପ୍ ବା ଆଇସି କିଏ ତିଆରି କରିଥିଲେ, ଯିଏ ଥାର୍ଡ଼ ଜେନେରେସନ୍ର କମ୍ପ୍ୟୁଟର ତିଆରି କରିଥିବେ, ସିଏ ଆଇସି ତିଆରି କରିଥିବେ କିଏ ନା ଚାର୍ଲସ ବାବେଜ ତ ନୁହଁ, ସିଭି ରମନ ନୁହଁ, କିଏ ନା ରବର୍ଟ ନାୟକ। ଆରେ ନାୟକ ଆସୁଛି ରବର୍ଟ ନାୟକ, ଦେନ୍ ଇଏ ଓଡ଼ିଆ ଗାଉଁଲି ପିଲାଟା ନାୟକ, ନାୟକ ଓଡ଼ିଶା ଟୋକା କିନ୍ତୁ ଇଂଲଣ୍ଡ ହୋଇଯାଇଛି ଆଗପଟେ। ସୋ କିଏ ଯାଇ କହୁଥିଲେ ନା ଜେ ଏସ୍ କିଲ୍ବି, ବୁଝିପାରିଲ। ଜେ ଏସ୍ କିଲ୍ବି କ'ଣ ତିଆରି କରିଥିଲେ ନା ତମର କ'ଣ ନା 22 ନମ୍ବର କୋଶ୍ଚିନ୍ର ଆନ୍ସର୍କୁ ତିଆରି କରିଥିଲେ କିଏ ନା ଜେ ଏସ୍ କିଲ୍ବି, ଇଣ୍ଟିଗ୍ରେଟେଡ୍ ସର୍କିଟ। ନେକ୍ସଟ କୋଶ୍ଚିନ୍ ଯିବା, ଇନ୍ ଆଟଲିଷ୍ଟ ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟର, ଇନ୍ ଲାଟେଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଆର୍ ଏକ୍ସକ୍ଲୁଡ଼େଡ଼। ଦେଖ ଲାଟେଷ୍ଟ କମ୍ପ୍ୟୁଟର କ'ଣ, ସିମ୍ପଲ ଫୋର୍ଥ ଜେନେରେସନ୍ ଏବଂ ଫିଫ୍ଥ ଜେନେରେସନ୍ ହେଉଛନ୍ତି ଲାଟେଷ୍ଟ ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟର, ବୁଝିପାରୁଛ। ସମସ୍ତେ ସମସ୍ତେ ଅଛ ନା ସମସ୍ତେ ଶୋଇପଡ଼ିଲଣି ଭାଇମାନେ, ସମସ୍ତେ ଅଛ ନା ଶୋଇପଡ଼ିଲଣି। 43 ନମ୍ବର ଆନ୍ସର ସମସ୍ତେ କର ନା, ବୋଥ ହେ ଓନ୍ଲି ପାରାଲାଲ ହେଉଥିଲା, ଓନ୍ଲି ସିକ୍ୱେନ୍ସିଆଲ, ବୋଥ ପାରାଲାଲ ଆଣ୍ଡ ସିକ୍ୱେନ୍ସିଆଲ ହେଉଥିଲା କ'ଣ ନା ଲାଟେଷ୍ଟ ଜେନେରେସନ୍ ଅଫ୍ ଦ କମ୍ପ୍ୟୁଟର ଗୁଡ଼ିକ। ଏଇ କୋଶ୍ଚିନ୍ ତମର ଆସିବ ନାହିଁ। ନେକ୍ସଟ କୋଶ୍ଚିନ୍ ଯିବା, ତ ପାମ୍ପଲେଟ୍ କମ୍ପ୍ୟୁଟର, ପାମ୍ପଲେଟ୍ କମ୍ପ୍ୟୁଟର ଫାର୍ଷ୍ଟ ଟାଇମ୍ କେଉଁମାନେ ଶୁଣୁଛ ମୋତେ କୁହ, ପାମ୍ପଲେଟ୍ କମ୍ପ୍ୟୁଟର କେଉଁମାନେ ଫାର୍ଷ୍ଟ ଟାଇମ୍ ଶୁଣୁଛ, ପାମ୍ପଲେଟ୍ କମ୍ପ୍ୟୁଟର କେଉଁମାନେ ଫାର୍ଷ୍ଟ ଶୁଣୁଛ ମୋତେ କୁହ। ଯେ 51 ନମ୍ବର ଯେଉଁ ପାମ୍ପଲେଟ୍ କମ୍ପ୍ୟୁଟର, ପାମ୍ପଲେଟ୍ କମ୍ପ୍ୟୁଟର ଅଛି ତାକୁ ନୋନ୍ ଆଜ୍, ତାକୁ ଆମେ କେଉଁ ବୋଲି କହୁଛେ ନା ହ୍ୟାଣ୍ଡେଲ୍ଡ କମ୍ପ୍ୟୁଟର, ଯେଉଁ କମ୍ପ୍ୟୁଟରକୁ ଆମେ ହ୍ୟାଣ୍ଡେଲ୍ କରିପାରୁଛେ ତାକୁ ଆମେ ପାମ୍ପଲେଟ୍ କମ୍ପ୍ୟୁଟର ବୋଲି କହୁଛେ, ବୁଝିପାରିଲ। ଇଏ ଗୋଟେ ଟର୍ମ, କେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛ ୱେଲକମ୍ ଲୋପାମୁଦ୍ରା ପ୍ରିୟଦର୍ଶିନୀ। ସୋ ଯେଉଁମାନେ ଚ୍ୟାନେଲ୍କୁ ନୂଆ ଆସିଛ ମୋତେ ଟିକେ ଟେଲିଗ୍ରାମ୍ରେ ଜଏନିଂ କରିଯାଅ, ଯେଉଁମାନେ ବି ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନିଂ କରିନାହ ମୋତେ ଟିକେ ତୁମେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ, ବୁଝିପାରିଲ। ଟେଲିଗ୍ରାମ୍ ଗ୍ରୁପ୍ ଓଡ଼ିଶା ପୋଲିସ ଟେଲିଗ୍ରାମ୍ ଗ୍ରୁପ୍ ଗୋଟେ ଲେଖା ହେଇଥିବ ଡିସ୍କ୍ରିପ୍ସନ୍ ସାଡ଼, ଜଏନ୍ ଆୱାର ଓଡ଼ିଶା ପୋଲିସ ଟେଲିଗ୍ରାମ୍ ଗ୍ରୁପ୍, ସେଇଥିରେ ହିଁ କ୍ଲିକ୍ କରିକି ଜଏନିଂ ମାରିଦିଅ, ବୁଝିପାରିଲ ମୁଁ ଯାହା କହିଲି। ନେକ୍ସଟ କୋଶ୍ଚିନ୍ ଯିବା, ଦ ସେଣ୍ଟ୍ରାଲ କମ୍ପ୍ୟୁଟର ଦାଟ୍ ହୋଲ୍ଡ କଲେକ୍ସନ୍ ଅଫ୍ ଦ ଡାଟା, ଦ ସେଣ୍ଟ୍ରାଲ କମ୍ପ୍ୟୁଟର ଦାଟ୍ ହୋଲ୍ଡ କଲେକ୍ସନ୍ ଅଫ୍ ଡାଟା ଆଣ୍ଡ ପ୍ରୋଗ୍ରାମ୍ ଫର୍ ମେନି ପିସି। ଭାଇ ମେନି ପିସି ମାନେ କ'ଣ, ସିମ୍ପଲ ତମର ଲ୍ୟାନ୍ ଶୁଣିଥିବ, ୱାନ୍ ଶୁଣିଥିବ, ଲୋକାଲ ଏରିଆ ନେଟୱାର୍କ, ୱାଇଡ଼ ଏରିଆ ନେଟୱାର୍କ। ଦେଖ ଏଇଠି ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ତମର ଟିକେ ବ୍ଲାଙ୍କ ପେଜ୍ ଆଣିବାକୁ ମୁଁ ଟ୍ରାଏ କରୁଛି। ଦେଖ ଯେତେବେଳେ ତମର କ'ଣ ହେଇଥିବ ନା ମେନି କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର, ସିଏ କ'ଣ କହିଲା ମେନି ପିସି। ମେନି ମାନେ କ'ଣ ନା 2ରୁ ଅଧିକ, କନେକ୍ଟ କ'ଣ ହେଇଥିବେ ନା ଗୋଟେ କମ୍ପ୍ୟୁଟରକୁ, ତାକୁ ଆମେ କ'ଣ ବୋଲି କହୁଛେ ନା ସର୍ଭର ବୋଲି କହୁଛେ। ସିମ୍ପଲ ଅନଲାଇନ୍ ଏକ୍ଜାମ୍ ଦେଇଯାଉଥିବ, ଅନଲାଇନ୍ ଏକ୍ଜାମ୍ରେ ତମେ କ'ଣ କରିବ ନା ଦେଖିବ ଗୋଟେ ଗୋଟେ ରୁମ୍ ଥିବ କ'ଣ ନା କମ୍ପ୍ୟୁଟରର ରୁମ୍ ଥିବ, ସେ ଭିତରେ ଯିଏ ତମର ଅଫିସର ଆସିଥିବେ, ସି ଡି ଏ ସି ହେଉଛି ପୁନେର କମ୍ପାନୀ, ଯିଏକି ପ୍ରଥମ ସମୟ ପାଇଁ ତମର କ'ଣ କରିଥିଲେ ନା ପରମକୁ ସୁପର କମ୍ପ୍ୟୁଟରର ତିଆରି କରିଥିଲେ ଇଣ୍ଡିଆରେ, ବୁଝିପାରିଲ। ଏଇଟା ବି ତମେ ମନେ ରଖିଥିବ, ଯାହା ବି କହୁଛି ମନେ ରଖିଦିଅ ଶୁଣିକି, ବୁଝିପାରିଲ। ଦେନ୍ ତମର ମୁଁ ଖୁବ୍ ଶୀଘ୍ର ତମର ଷ୍ଟାର୍ଟ କରିଦେଉଛି ହିଷ୍ଟ୍ରି ଜିଓଗ୍ରାଫି, ହିଷ୍ଟ୍ରି ମଡର୍ଣ୍ଣ ହିଷ୍ଟ୍ରି ଓନ୍ଲି ପଡ଼ିବ, ଓନ୍ଲି ମଡର୍ଣ୍ଣ ହିଷ୍ଟ୍ରି ଦେଖ, ତମର ମଡର୍ଣ୍ଣ ହିଷ୍ଟ୍ରି ପଡ଼ିବ ଏବଂ ଜିଓଗ୍ରାଫି, ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆ ଦେଖ। ଓଡ଼ିଶାର ତ ଜିଓଗ୍ରାଫି କରିଦେଇଛି, ଦେନ୍ ତମର ଆଉ କେଉଁଦିନ ମଧ୍ୟ ଫ୍ରି ହେଲେ ମୁଁ କରିଦେବି, ବୁଝିପାରିଲ।
ସେ ସମସ୍ତେ ମୋତେ ଟିକେ ଗୋଟେ ଥଣ୍ଡା ଦେଇଦିଏ, ମୋତେ ଟିକେ ଶୋଷ ହେଲାଣି, ସମସ୍ତେ ଅଛ ନା ଶୋଇପଡ଼ିଲଣି ନା କ'ଣ କଲଣି? ଭଏସ୍ କ୍ଲିଅର ଆସୁଛି, ପରଫେକ୍ଟ ଭଏସ୍ ଆସୁଛି କି ନାହିଁ ମୋତେ କୁହାବ, ଖାଲି ତମେ ଶୁଣ। ଦେଖ ୟାକୁ ଆମେ କ'ଣ କହିବା, ଯେତେବେଳେ ମେନି ମେନି କମ୍ପ୍ୟୁଟର ମାନେ ମୋର ମୋର କମ୍ପ୍ୟୁଟର ମାନେ ଅଧିକରୁ ଅଧିକ କମ୍ପ୍ୟୁଟର କନେକ୍ସନ୍ ହେଇଥିବ ଗୋଟେ ଜାଗାରେ, ତାକୁ ଆମେ ସର୍ଭର ବୋଲି କହିବା। ବୁଝିପାରିଲଟି ନା କାହାର କିଛି ଡାଉଟ୍ ରହିଲା? ବୁଝିପାରିଲ? ସମସ୍ତେ ସବୁ ବୁଝିଗଲ? ଓକେ ଦେ ଚାଲ ଦେଖିବା। ଆରେ ଇଏ କ'ଣ ରହିଗଲା ମଝିରେ? ସେଇଆକୁ ଟିକେ ମୁଁ ଲିଭେଇ ଦେଉଛି, ମୁଁ ଜାଣିନଥିଲି ଇଏ ରହିବ ବୋଲି, କିନ୍ତୁ ରହିଯାଇଛି, ଦୁଷ୍ଟ ପିଲାଟିଏ। ଓକେ ଦେଖ ତାକୁ ଆମେ ସର୍ଭର ବୋଲି କହିବା, ବୁଝିପାରିଲ? ନେକ୍ସଟ କୋଶ୍ଚିନ୍, 53 ନମ୍ବର କୋଶ୍ଚିନ୍ସ କର। 53 ନମ୍ବର କୋଶ୍ଚିନ୍ସ କହୁଛି, ହ୍ୱାଟ କମ୍ପ୍ୟୁଟର ଇଜ୍ ୟୁଜ୍ ଫର୍ ଦ କମ୍ପ୍ୟୁଟର ଆଡେଡ୍ ଡିଜାଇନ୍ CAD। ତାହେଲେ CAD ର ଫୁଲ୍ ଫର୍ମ ମନେ ରଖ, ଯେ କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ କାଲକୁଲେସନ୍ସ। କାହା ଦ୍ୱାରା ହେଉଛି ନା ମିନି କମ୍ପ୍ୟୁଟର ଦ୍ୱାରା ହେଉଛି। ମିନି କମ୍ପ୍ୟୁଟର ମାଇକ୍ରୋ କମ୍ପ୍ୟୁଟର ଭିତରେ କ'ଣ ଗୋଟେ ଡିଫରେନ୍ସ ଅଛି କି? ହଁ ଡିଫରେନ୍ସ ଅଛି। ମିନି କମ୍ପ୍ୟୁଟରର କିଛି ଏକ୍ଜାମ୍ପଲ କୁହ, ସମସ୍ତେ ମୋତେ ଦିଅ। ଓକେ ଓକେ, ଗୁଡ୍ ଇଭିନିଂ ଗୁଡ୍ ଇଭିନିଂ ସମସ୍ତଙ୍କୁ। ନଟ୍ ସାର୍ ଭାଇ, ସାର୍ ନୁହଁ, ସାର୍ ନୁହଁ, ଭାଇ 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 ଭାଇ, ସମସ୍ତେ ଭାଇ ବି ଡାକିପାରିବ, ସାର୍ ନୁହଁ। ସେ କହୁଛି ଯେ ତମର କମ୍ପ୍ୟୁଟରକୁ ମିନି କମ୍ପ୍ୟୁଟର ମାଇକ୍ରୋ କମ୍ପ୍ୟୁଟର ବିଷୟରେ ମୋତେ ଟିକେ ତମେ ଡିଫରେନ୍ସ କର, ଯେ ମିନି କମ୍ପ୍ୟୁଟର କେଉଁଗୁଡ଼ା, ମାଇକ୍ରୋ କମ୍ପ୍ୟୁଟର କେଉଁଗୁଡ଼ା, ଏଗୁଡ଼ିକ ସମସ୍ତେ କନଫ୍ୟୁଜନ୍ ଥିବ ମୁଁ ଜାଣିଛି। ଦେଖ ମାଇକ୍ରୋ କମ୍ପ୍ୟୁଟରରେ ତମର କ'ଣ ଆସୁଛି ନା ଲ୍ୟାପଟପ୍ ଡେସ୍କଟପ୍ ଏଗୁଡ଼ିକ ଆସୁଛି ତମର ମାଇକ୍ରୋ କମ୍ପ୍ୟୁଟରରେ, ବୁଝିପାରିଲ? ଦେନ୍ ହ୍ୟାଣ୍ଡେଲ୍ ପାମ୍ପଲେଟ୍ ଯାହାକୁ ଆମେ କହିଲେ ଟାବଲେଟ୍ କମ୍ପ୍ୟୁଟର, ୱାର୍କ ପ୍ଲେସନ୍ କମ୍ପ୍ୟୁଟର, ବଟ୍ ମିନି କମ୍ପ୍ୟୁଟରରେ କ'ଣ ତମର ଆସୁଛି ନା ତମର CAD, କମ୍ପ୍ୟୁଟର ଆଡେ ଡିଜାଇନ୍ କରି କରୁଛେ ନା CADରେ କରୁଛେ, ବୁଝିପାରିଲ? ମିନି କମ୍ପ୍ୟୁଟର, ମିନି କମ୍ପ୍ୟୁଟର କ'ଣ ନା ସାଇଜ୍ ଛୋଟ କିନ୍ତୁ କାମ କରିବ ବଡ଼, ତାକୁ ଆମେ ମିନି କମ୍ପ୍ୟୁଟର ବୋଲି କହୁଛେ, ବୁଝିପାରିଲ? ଇଏ ଇଞ୍ଜିନିୟରିଂ ଇଞ୍ଜିନିୟରିଂ ମାନଙ୍କରେ ୟୁଜ୍ ହେଉଥିବ, ବୁଝିପାରିଲ? ଇଞ୍ଜିନିୟରିଂ ଯେଉଁମାନେ କରିଥିବେ ସେମାନେ ଜାଣିଥିବ ଯେ ମିନି କମ୍ପ୍ୟୁଟରର ପୁରା ୟୁଜ୍ କରିଥିବେ। ନେକ୍ସଟ ଦେଖ, ନେକ୍ସଟ କୋଶ୍ଚିନ୍, 54 ନମ୍ବର କୋଶ୍ଚିନ୍ ଶୁଣିଯାଉ, ଦ ଫଲୋଇଂ ଜେନେରାଲ ଇଜ୍ ଦ କୋଷ୍ଟାଲ ଏୟାର। କୋଷ୍ଟାଲ ଏୟାର ଏଇ ଭିତରୁ କ'ଣଟେ, କେଉଁଟା ହେଉଛି କୋଷ୍ଟାଲ ଏୟାର? 54 ନମ୍ବର କେଉଁଟା ହେଉଛି କୋଷ୍ଟାଲ ଏୟାର ନା ମ୍ୟାନ୍ ଫ୍ୟାନ୍ ଅଫ୍ ଦ ମ୍ୟାନ୍ ଫ୍ୟାନ୍ କମ୍ପ୍ୟୁଟର ହେଉଛି ତମର କୋଷ୍ଟାଲ ଏୟାର? ମ୍ୟାନ୍ ଫ୍ୟାନ୍ କମ୍ପ୍ୟୁଟର କ'ଣ ସୁପର କମ୍ପ୍ୟୁଟରକୁ ଦେଖ, ସୁପର କମ୍ପ୍ୟୁଟରର ସୁପର, ସେ ସୁପର ଫାଷ୍ଟ, ସେ ସୁପର ଗଡ଼ି ଗଡ଼ି ଚାଲିବ, ମାନେ ମ୍ୟାଥମେଟିକ୍ସ ପୁରା ସୁପର କରିବ। ବଟ୍ କ'ଣ ନା ଯେଉଁମାନେ ତମର ମେନ୍ ଫ୍ରେମ୍ କମ୍ପ୍ୟୁଟର ଏମାନଙ୍କର ଭଲ GK ହେଉଥିବ, GK ଯାହାର ହେଉଥିବ ସେ ଅଧିକ ଘୋଷିକି ମନେ ରଖୁଥିବ, ଅଧିକ ଷ୍ଟୋର୍ କରୁଥିବ ଡାଟା। ବଟ୍ ଯିଏ ମ୍ୟାଥମେଟିକ୍ସ କରୁଥିବ ସେମାନେ କ'ଣ, ସେ ଶୀଘ୍ର ଶୀଘ୍ର ସୁପର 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 କରିକି ପଳାଉଥିବେ, କିନ୍ତୁ ଆମେ ଗଧବେଳା ପିଲା ଏମିତି ବହିଥିବୁ, ବୁଝିପାରିଲ? ଯେଉଁମାନେ ମ୍ୟାଥ୍ କରୁଥିବେ ସେମାନେ ଆଗକୁ ପଳାଉଥିବେ। ତ ଡିଫରେନ୍ସ କ'ଣ ନା ତମର ସୁପର କମ୍ପ୍ୟୁଟର ଏବଂ ମେନ୍ ଫ୍ରେମ୍ କମ୍ପ୍ୟୁଟର ଭିତରେ ଡିଫରେନ୍ସ କ'ଣ ନା ସାର୍, ସୁପର କମ୍ପ୍ୟୁଟରଟା କ'ଣ ନା ଅଧିକ ଡାଟା ଷ୍ଟୋର୍ କରିକି ରଖିବା ସହ କାଲକୁଲେସନ୍ସ ମଧ୍ୟ କରିବ। କେଉଁଥିରେ ୟୁଜ୍ ହେଉଛି, ତମର ୱେଦରିଂ ହେରିକାରେ ୟୁଜ୍ ହେଉଛି କ'ଣ ନା ସାର୍, ସୁପର କମ୍ପ୍ୟୁଟର। ବଟ୍ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ ନା ୟାର ଅଧିକ ଷ୍ଟୋର୍ କରିକି ରଖିବ। ଏମାନେ କ'ଣ ନା ଏମାନେ ଗୋଟେ ଗୋଟେ ସର୍ଭର ବା ଏମାନେ ଗୋଟେ ଗୋଟେ କମ୍ପ୍ୟୁଟର। ଦେଖ ବ୍ୟାଙ୍କିଂ, ଦେଖ SBI ଦେ ଲାଇକ୍ ଗୋଟେ SBI ବ୍ୟାଙ୍କ, SBI ବ୍ୟାଙ୍କର କେତେ ଡାଟା ଅଛି, କେତେ ଡାଟା, କେତେ ଡାଟା କିଏ ରଖୁଛି ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ରଖୁଛି, ବୁଝିପାରିଲେ ସମସ୍ତେ ମୁଁ ଯାହା କହୁଛି? ସୋ ମ୍ୟାଥ୍ କ୍ଲାସ୍ ସନ୍ଧ୍ୟା 7ଟାରେ ସମସ୍ତେ ଆସୁଛ, ୟେସ୍ ଅର୍ ନୋ ମୋତେ ଖାଲି ଲେଖ ସମସ୍ତେ। ମ୍ୟାଥ୍ କ୍ଲାସ୍ ସନ୍ଧ୍ୟା 7ଟାରେ ସମସ୍ତେ ଆସୁଛ ନା କିଏ ବି ଆସୁନାହଁ? ନେକ୍ସଟ କୋଶ୍ଚିନ୍ ଯିବା, ନେକ୍ସଟ କୋଶ୍ଚିନ୍, 55 ନମ୍ବର କୋଶ୍ଚିନ୍, ଦ ୟୁଜର୍ ଜେନେରାଲ ଆପ୍ଲାଏଜ୍ ଟୁ ଆସେସ୍, ଦ ୟୁଜର୍ ଜେନେରାଲ ଆପ୍ଲାଏଜ୍ ଟୁ ଆସେସ୍ ମେନ୍ ଫେମ୍ ଅର୍ ସୁପର କମ୍ପ୍ୟୁଟର। 55 ନମ୍ବର କୋଶ୍ଚିନ୍ ଆନ୍ସର୍ ଦିଅ, କ'ଣ 55 ନମ୍ବର କୋଶ୍ଚିନ୍ ନା ନୋଟ୍, ଏରା କିଛି ଦରକାର ନାହିଁ, ଓନ୍ଲି କରିଦେଇକି ପଳେଇବା। ଦେନ୍ ଦିଜ୍ ଆର୍ ସ୍ପେସିଆଲି ଡିଜାଇନ୍ କମ୍ପ୍ୟୁଟର ଦାଟ୍ ପରଫର୍ମ କମ୍ପ୍ଲେକ୍ସ କାଲକୁଲେସନ୍ସ। ଦେଖ କାଲକୁଲେସନ୍ସ କିଏ କରିବ ତମକୁ କହିଲି ପରା, କାଲକୁଲେସନ୍ସ କିଏ କରିବ ନା ସାର୍, ସୁପର କମ୍ପ୍ୟୁଟର କରିବ। ଦେଖିଲ କେମିତି ମନେ ରଖିବ, ଏମିତି ହିଁ ମନେ ରଖ ପାଠ। ଦେନ୍ ଦେଖ, ଡ୍ୟାସ୍ ଇଜ୍ ଦ ଲାର୍ଜ ଏକ୍ସପେନ୍ସିଭ୍ କମ୍ପ୍ୟୁଟର କାପେବୁଲ୍ ପରଫର୍ମ ଦ ସାଇଣ୍ଟିଫିକ୍ ଆଣ୍ଡ ବିଜନେସ୍ ଆପ୍ଲିକେସନ୍ସ। 57 ନମ୍ବର କୋଶ୍ଚିନ୍ କର, ସାଇଣ୍ଟିଫିକ୍ ଆଣ୍ଡ ବିଜନେସ୍ ଆପ୍ଲିକେସନ୍। ସାଇଣ୍ଟିଫିକ୍ ମାନେ ୱେଦର କାଷ୍ଟିଂ କରୁଥିବ ନା, କହିଲି ସାଇନ୍ସ ମ୍ୟାଥ୍ ଭଲ ହେଉଥିବ, ତାହେଲେ ଇଏ ହେଲା ସୁପର କମ୍ପ୍ୟୁଟର।
ତାହେଲେ କୁହ ଯେ ସୁପର କମ୍ପ୍ୟୁଟର ଫାଷ୍ଟ ସୁପର କମ୍ପ୍ୟୁଟର କିଏ ନା ପରମ, ପରମର ହେଡ୍ ମାନେ କୋଉଠି ତିଆରି ହେଇଛି ନା ପୁନେ, CDSE ଶୁଣିଥିବ ସମସ୍ତେ, CDSE ବୁଝିପାରିଲ, CDSE କ'ଣ ନା ତମେ ଯଦି ଅନଲାଇନ୍ ଏକ୍ଜାମ୍ ଦେଉଥିବ CDSE କଣ୍ଡକ୍ଟ କରୁଛି ତମର, ବୁଝିପାରିଲ ସମସ୍ତେ ନା କାହାର କିଛି ଡାଉଟ୍ ରହିଲା ମୋତେ କୁହ, ଏଇଥିରେ କ'ଣ ଡାଉଟ୍ ରହିବା, କମ୍ପ୍ୟୁଟର ଖାଲି ଶୁଣ ଦିନକୁ ଦୁଇଥର ଭିଡ଼ିଓଟା ତମର ହେଇଯିବ, ଦେନ୍ ପ୍ରତ୍ୟୁଷ ତ ଫାଷ୍ଟ କମ୍ପ୍ୟୁଟର, ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ଇନ୍ ଦ ୱାର୍ଲଡ, କ'ଣ ପ୍ରତ୍ୟୁଷ ତ ଫାଷ୍ଟ ସୁପର କମ୍ପ୍ୟୁଟର ଇନ୍ ଦ ୱାର୍ଲଡ ନା କ'ଣ ଆନ୍ସର ହେବ, 59 ନ ମୋତେ ସମସ୍ତେ କୁହ, ପ୍ରତ୍ୟୁଷ କ'ଣ ମୋତେ ଆନ୍ସର କୁହ ସମସ୍ତେ, ପ୍ରତ୍ୟୁଷ ତ ଫାଷ୍ଟ କମ୍ପ୍ୟୁଟର ଇଣ୍ଡିଆ, ବଟ୍ ୱାର୍ଲଡର ପଚାରିଛି ପରା, ୱାର୍ଲଡର ଫୋର୍ଥ ସୁପର କମ୍ପ୍ୟୁଟର, ପ୍ରତ୍ୟୁଷ ହେଉଛି ଫାଷ୍ଟ କମ୍ପ୍ୟୁଟର ଅଫ୍ ଓଡ଼ିଶା ନା ସିଦ୍ଧାର୍ଥ, ସିଦ୍ଧାର୍ଥ ସିଦ୍ଧାର୍ଥ ହେଉଛି ଫାଷ୍ଟ କମ୍ପ୍ୟୁଟର ଓଡ଼ିଆ, ପରମ ହେଉଛି ଫାଷ୍ଟ କେଉଁ କମ୍ପ୍ୟୁଟର ନା ସୁପର କମ୍ପ୍ୟୁଟର, ତାପରେ ଦେନ୍ ୱାର୍ଲଡର ସିଦ୍ଧାର୍ଥ ହେଉଛି 4 ନମ୍ବର କମ୍ପ୍ୟୁଟର, ପ୍ରତ୍ୟୁଷ କମ୍ପ୍ୟୁଟର କ'ଣ ନା ୱେଦର ଫୋର୍କାଷ୍ଟିଂ କରେ, କହିଲି ପରା ସୁପର କମ୍ପ୍ୟୁଟର ଦେଖିବ ମାନେ ଇଏ କ'ଣ କରିବ ନା ୱେଦର କରିଦେବ ସାଇଁ ସାଇଁ, କାଲକୁଲେସନ୍ସ କରିକି କେଉଁଠି କ'ଣ ଅଛି କି ନାହିଁ, ବର୍ଷା ହେବ କି ନାହିଁ, ଏହା କାମ ହେଲା ଦେଖେଇବା, ବୁଝିପାରିଲ ଅଳ୍ପ କୋଶ୍ଚିନ୍ସ ଅଛି ଆଉ ତାଙ୍କେ ସେଇ ହିସାବରେ ଦେବା, ଦେନ୍ ଦେଖ ଏଇ ଏଇ କୋଶ୍ଚିନ୍ସଟା ତମର ସିଓର ଆସିବ କ'ଣ ନା ଦେଖ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଇଏ କେଉଁ କମ୍ପ୍ୟୁଟର ନା ସେ ସ୍ପେସିଆଲ କମ୍ପ୍ୟୁଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏୟାରକ୍ରାଫ୍ଟ ପୁରା ଲ୍ୟାଣ୍ଡିଂ କରୁଛି, ଅଟୋମେଟିକ ଲ୍ୟାଣ୍ଡିଂ କରୁଛି, ଏବେ ଡେଭଲପ୍ କଲାଣି ନା, 5th ଜେନେରେସନ୍ ଅଣ୍ଡରରେ ଯାଉଛି, କ'ଣ 5th ଜେନେରେସନ୍ କମ୍ପ୍ୟୁଟର ଆସିଲାଣି, 5th ଜେନେରେସନ୍ କମ୍ପ୍ୟୁଟର ଅଣ୍ଡରରେ କ'ଣ ଯାଉଛି ନା ତମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେଉଁ କମ୍ପ୍ୟୁଟର ନା ଗୋଟେ ସ୍ପେଶିଆଲ ପର୍ପଜ୍ର କମ୍ପ୍ୟୁଟର, ବୁଝିପାରିଲ ମୁଁ ଯାହା କହିଲି, ସୋ ଇଏ ହେଲା ତମର ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟର, ନେକ୍ସଟ କ୍ୱେଶ୍ଚିନ୍ ଯିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ସ୍ମଲେଷ୍ଟ ଆଣ୍ଡ ଫାଷ୍ଟେଷ୍ଟ ଫାଷ୍ଟେଷ୍ଟ କମ୍ପ୍ୟୁଟର ଇମିଟେଟ୍ ଦ ବ୍ରେନ୍ ଆଣ୍ଡ ୱାର୍କିଂ, ଏଇ କ୍ୱେଶ୍ଚିନ୍ସର 71 ନମ୍ବର କ୍ୱେଶ୍ଚିନ୍ ଆନ୍ସର ମୋତେ କୁହ, ସରି ସରି ଏଇପଟେ କିଛି କ୍ୱେଶ୍ଚିନ୍ ଛାଡ଼ି ଦେଇଛେ, ମୁଁ କହିଲି କ'ଣ ଏତେ ଶୀଘ୍ର ସେଥିରେ ପଳାଇ ଆସିଲା, ଦେଖିଲା ଆସିକି ଆମେ କିଛି ଛାଡ଼ି ଦେଇଛେ, ହି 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 ଦେଖ, ହ୍ୱିଚ୍ ଫଲୋଇଂ ଇଜ୍ ଦ ଇଣ୍ଡିଆନ୍ ଫାଷ୍ଟ ମଲ୍ଟି, 61 ନମ୍ବର ଆନ୍ସର ଦିଅ ମୋତେ ସମସ୍ତେ, ଯେ କହୁଛି ଯେ କ୍ୱେଶ୍ଚିନ୍ ଯେ ହ୍ୱିଚ୍ କମ୍ପ୍ୟୁଟର ଫଲୋଇଂ ଇଜ୍ ଦ ଇଣ୍ଡିଆଜ୍ ଫାଷ୍ଟ ମଲ୍ଟି ପେଟାଫୋଲ୍ସ ସୁପର କମ୍ପ୍ୟୁଟର, ଫାଷ୍ଟ ସୁପର କମ୍ପ୍ୟୁଟର ଇଣ୍ଡିଆର କ'ଣ କି ପରମ, ବୁଝିପାରିଲ ସେ କ'ଣ କହିଲା ଫାଷ୍ଟ ମଲ୍ଟି ପେଟାଫୋଲ୍ସ କ'ଣ ନା ପ୍ରତ୍ୟୁଷ ଯିଏକି ୱାର୍ଲଡର 4th ନମ୍ବର ସୁପର କମ୍ପ୍ୟୁଟର, ବୁଝିପାରିଲ ନେକ୍ସଟ ଯିବା, ଦେଖ କମ୍ପ୍ୟୁଟରକୁ ଆମେ ତାହାର ୱାର୍କ ମାନେ ୱାର୍କସ ଅନୁସାରେ ଦୁଇ ଭାଗରେ ବିଭକ୍ତ କରୁଛେ, କ'ଣ କ'ଣ ନା ଗୋଟେ ହେଉଛି ଆନାଲଗ୍ ଆଉ ଗୋଟେ ଡିଜିଟାଲ, ଆନାଲଗ୍ କ'ଣ ନା ଘଣ୍ଟା ଘଣ୍ଟା ଯେତେବେଳେ ଗାର ଗାର ପଡ଼ିକି ଆମେ ଦେଖୁଛେ ସେ ହେଲା ଆନାଲଗ୍, ଘଣ୍ଟା ଘଣ୍ଟା ଆମେ ଯେତେବେଳେ ଡିଜିଟାଲରେ ଦେଖୁଛେ ସେ ହେଲା ଡିଜିଟାଲ, ତାର ତ ବେସିକ୍ ହେଉଛି କମ୍ପ୍ୟୁଟରର ଦୁଇ ଟାଇପ୍ରେ, ଗୋଟେ ହେଲା ଆନାଲଗ୍ କମ୍ପ୍ୟୁଟର ଆଉ ଗୋଟେ ହେଲା ଡିଜିଟାଲ କମ୍ପ୍ୟୁଟର, ବୁଝିପାରିଲ ମୁଁ ଯାହା କହିଲି, ସେ କହୁଛି ଯେ ଆନାଲଗ୍ କମ୍ପ୍ୟୁଟର ୱାର୍କ ଅନ୍ ଦ ସପ୍ଲାଇ ଅଫ୍ ଆନାଲିଟିକାଲ, ଯେଉଁ କମ୍ପ୍ୟୁଟର ମାନେ ଆନାଲଗ୍ଟା ଚାଲୁଛି ଇଏ କେଉଁଥିରେ ଚାଲୁଛି, ଗୋଟେ ବେସିକ୍ ଦେଖ, କଣ୍ଟିନ୍ୟୁଅସ୍ ଦ ଇଲେକ୍ଟ୍ରିକାଲ ପଲ୍ସେସ୍ ଦକ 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 ଦକ, ଏମିତି ମନେ ରଖିବ କିନ୍ତୁ ଏମିତି ନୁହଁ ବଟ୍ ଏମିତି ମନେ ରଖିବ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦ ସେସ୍ମୋଗ୍ରାଫ୍ ଇଜ୍ ଦ ଏକ୍ସାମ୍ପଲ୍ ଅଫ୍ ଦ ସେସ୍ମିଓଗ୍ରାଫ୍, ସେସ୍ମିଓଗ୍ରାଫ୍ କ'ଣ ପାଇଁ ମପାଯାଏ, କେଉଁଥି ପାଇଁ ୟୁଜ୍ ହେଇଯାଏ ସେସ୍ମିଓଗ୍ରାଫ୍ ମୋତେ କୁହ, ସେସ୍ମିଓଗ୍ରାଫ୍ ଗୁଗୁଲରେ ମାରିକି ମୋତେ ସମସ୍ତେ କମେଣ୍ଟ କରିବ, କାରଣ ତମର ଏଇଟା ହିଁ ପରୀକ୍ଷାରେ ଆସିବ ତ୍ରିପଲ୍ ଏସ୍ରେ, ଆରଥରକ ପଚାରି ଦେଇଥିଲା ଯେ ତମର ହାଇଗ୍ରୋମିଟର କ'ଣ ପାଇଁ ୟୁଜ୍ ହେଉଛି ଆର୍ଆଇ ଏକ୍ସାମ୍ରେ, ଗୋଟେ ଏଆର୍ଆଇ ଏକ୍ସାମ୍ ଗୋଟେ ତମର ସେସ୍ମୋଗ୍ରାଫ୍ କ'ଣ ପାଇଁ ୟୁଜ୍ ହେଉଛି, ଦେଖ କେଉଁଥିପାଇଁ ୟୁଜ୍ ହେଉଛି ସମସ୍ତେ ମୋତେ କମେଣ୍ଟ, ସେସ୍ମୋଗ୍ରାଫ୍ ଇଜ୍ ଦ ଏକ୍ସାମ୍ପଲ୍ ଅଫ୍ କ'ଣ ନା ଗୋଟେ ଆନାଲୋଗ୍ କମ୍ପ୍ୟୁଟର, ବୁଝିପାରିଲ ଆନାଲୋଗ୍ ମାନେ କ'ଣ ନା ଆନାଲୋଗ୍ ମାନେ ତମର ଆନାଲୋଗ୍ ଜାଣିଥିବ ଘଣ୍ଟା ଘଣ୍ଟା, ଦାଟ୍ ଦ ଏକ୍ସାମ୍ପଲ୍ ଅଫ୍ ଦ ଆନାଲୋଗ୍, ଗୋଟେ ପାଖରେ ଅଛି ଏବଂ ଭଲ ଏକ୍ସାମ୍ପଲ୍ଟେ, ଦିସ୍ କମ୍ପ୍ୟୁଟର ୱାର୍କ ବାଇ ଦ କାଲକୁଲେଟିଂ ବାଇନାରୀ ଡିଜିଟ, ଦେଖ କମ୍ପ୍ୟୁଟର କେଉଁ ନମ୍ବରରେ ଅଡ୍ ୱାନ୍ ଆଉଟ, ଅଡ୍ ୱାନ୍ ଆଉଟ୍ ଭିତରେ ସୁପର କର, ଇଏ କ'ଣ ନା ନୋଟବୁକ୍ କମ୍ପ୍ୟୁଟର, ଇଏ ହେଉଛି ମାଇକ୍ରୋ କମ୍ପ୍ୟୁଟର ମିନି କମ୍ପ୍ୟୁଟର ସୁପର କମ୍ପ୍ୟୁଟର ଡିଜିଟାଲ କମ୍ପ୍ୟୁଟର, ନୋଟବୁକ୍ କମ୍ପ୍ୟୁଟରଟା ଅଲଗା ରହିବ, ନୋଟବୁକ୍ କମ୍ପ୍ୟୁଟରଟା କେଉଁଥିରେ ରହିବ ନା ମାଇକ୍ରୋ କମ୍ପ୍ୟୁଟରର ଅଣ୍ଡରରେ ରହିବ, ବୁଝିପାରିଲ ମୁଁ ଯାହା କହିଲି ସମସ୍ତେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ହାଇବ୍ରିଡ଼ କମ୍ପ୍ୟୁଟର ଯେତେବେଳେ ପିଲେ ତମର କ'ଣ ମିଶିଯିବ ନା ଆନାଲୋଗ୍ ମିଶିଗଲା ପ୍ଲସ୍
ଡିଜିଟାଲ ମିଶିଗଲା, କ'ଣ ବନେଇବେ ମିଶିଗଲା ପରେ ନା ଏଜ୍ ବନେଇବେ, ଏଜ୍ ମାନେ ହାଇବ୍ରିଡ୍ କମ୍ପ୍ୟୁଟର। ସୋ ହାଇବ୍ରିଡ୍ କମ୍ପ୍ୟୁଟର ଇଜି କ୍ୱେଶ୍ଚିନ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ତୁମର ଏଆର୍ଆଇ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଚାଲ, ହୁଇଚ୍ ଟାଇପ୍ ଅଫ୍ ଦ କମ୍ପ୍ୟୁଟର ଆର୍ ୟୁଜ୍ ଇନ୍ ଦ ହସ୍ପିଟାଲ ଲାଇକ୍ ଇସିଜି ଆଣ୍ଡ ଡାୟାଲିସ। ବେଳେ ଇସିଜି ଡାୟାଲିସ କରୁଛେ, କ'ଣ ହାଇବ୍ରିଡ୍ କମ୍ପ୍ୟୁଟର ୟୁଜ୍ ହେଉଛି କି? ହଁ, ଡିଜିଟାଲ କମ୍ପ୍ୟୁଟର ରହୁଛି, ଆନାଲୋଗ କମ୍ପ୍ୟୁଟର ମଧ୍ୟ ସେଇଥିରେ ରହୁଛି, କିଛି ଆନାଲୋଗ ମେସିନ୍ ରହୁଛି ୱାର୍କ କରୁଥିବ, କିଛି ଡିଜିଟାଲ ବି ୱାର୍କ କରୁଥିବ, ତାକୁ ଆମେ କ'ଣ କହିବା ନା ହାଇବ୍ରିଡ୍ କମ୍ପ୍ୟୁଟର। ବୁଝିପାରିଲ ସମସ୍ତଙ୍କୁ ଯାହା କହିଲି? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦ ଜେନେରାଲ ପର୍ପୋଜ୍ ଅଫ୍ ଦ କମ୍ପ୍ୟୁଟର ୟୁଜ୍। ଦେଖ, ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର ଗୋଟେ ସ୍ପେଶିଆଲ ପର୍ପୋଜ୍, ସ୍ପେଶିଆଲ ପର୍ପୋଜ୍ କ'ଣ ନା ଏମାନେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରିବେ, ସବୁ ଏମାନଙ୍କର ସ୍ପେଶିଆଲ କାମ, ସବୁ ଆର୍ଟିଫିସିଆଲ କରିବେ, ଏୟାରପୋର୍ଟକୁ ତଳକୁ ଉଡ଼େଇବେ, ଏ ଯେଉଁ ଏୟାରକ୍ରାଫ୍ଟକୁ। ବୁଝିପାରିଲ ଏମାନଙ୍କର ଆଉ କ'ଣ କାମ ନା ଆଉ ଗୋଟେ କାମ, ଏମାନଙ୍କର ରୋବୋଟ, ଏମାନେ ସବୁ ସ୍ପେଶିଆଲ ପର୍ପୋଜ୍, ଆମ ଲେବୁଲର ନୁହଁ। ଆମ ଲେବୁଲ କ'ଣ? ଜେନେରାଲ କମ୍ପ୍ୟୁଟର। ଜେନେରାଲ କମ୍ପ୍ୟୁଟର କ'ଣ କରୁଛି ନା ସ୍ମଲ ଡାଟା ବେସ୍ କ୍ରିଏଟ୍ କରିପାରୁଛି, ଲାଇକ୍ ମୋ ଲ୍ୟାପଟପ୍ କିଛି ଡାଟା ମୁଁ ତୁମକୁ କ'ଣ ନା ସେୟାର କରିପାରୁଛି। ପ୍ରଫର୍ମସ କାଲକୁଲେସନ୍ସ, କାଲକୁଲେସନ୍ସ କେମିତି କରିବି? ଦେଖ, ପଳେଇଲି କାଲକୁଲେଟରକୁ, ପଳେଇଲି କାଲକୁଲେଟରକୁ, ଭାଇ ଏଠି ମୋତେ 96 ଇନ୍ଟୁ 3 କରିବାର ଅଛି, 288। ଇଏ କ'ଣ ହେଲା ନା କାଲକୁଲେସନ୍ସ କରିଦେଲା। ବୁଝିପାରିଲ? ଦେନ୍ ଆକାଉଣ୍ଟିଂ ମଧ୍ୟ କରିପାରୁଛି, ପଳେଇଲି ମୁଁ କେଉଁଠିକି ନା ଏକ୍ସେଲକୁ ପଳେଇଲି। ଆକାଉଣ୍ଟିଂ କେଉଁଥିରେ ହୁଏ ମୋତେ ସମସ୍ତେ କୁହ, ଯେ ଆକାଉଣ୍ଟିଂ କେଉଁଥିରେ ହୁଏ? ପଳେଇଲି ଏକ୍ସେଲକୁ ପଳେଇଲି, ଏକ୍ସେଲକୁ ପଳେଇଲା ପରେ କିଛି ଗୋଟେ ନ୍ୟୁ କରିଦେଲି, ଏଇଠି କିଛି ଲେଖିଦେଲି, ଆକୁ ମୁଁ ଆକାଉଣ୍ଟକୁ ନେଇଗଲି। ବୁଝିପାରିଲ ମୁଁ ଯାହା କହୁଛି? ଆକାଉଣ୍ଟିଂ ହେ ମୋତେ କରିଦେଲି ମୁଁ। ବୁଝିପାରୁଛୁ କି ନାହିଁ ସମସ୍ତେ? ବୁଝିପାରିଲ? ସୋ ଇଏ ହେଲା ଅଲ୍ ଅଫ୍ ଦିସ୍। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ତୁମର, ଯେ ହ୍ୱାଟ ଇଜ୍ ଦ ଏକ୍ସାମ୍ପଲ୍ ଅଫ୍ ଦ ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର। ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର ନା ଅଟୋମେଟିକ୍ ଏୟାରକ୍ରାଫ୍ଟ କରିବ। ବୁଝିପାରିଲ? ସୋ ଓନ୍ଲି ଆଇ ଥିଙ୍କ 69 ଏଇଜ୍ ଦ କରେକ୍ଟ ଆନ୍ସର୍। ଅଲ୍ ଅଫ୍ ଦି ମଲ୍ଟିମିଡ଼ିଆ କମ୍ପ୍ୟୁଟର କରିପାରିବ ନାହିଁ, ୱାର୍ଡ ପ୍ରୋସେସର କରିପାରିବ ନାହିଁ, ୱାର୍ଡ ପ୍ରୋସେସର କରିପାରିବ ୱାର୍ଡ ଇଏଜ୍ ନାହିଁ, କ'ଣ ନା ଏୟାରକ୍ରାଫ୍ଟିଂ ଲ୍ୟାଣ୍ଡିଂ କରୁଛି କି ନା ସ୍ପେଶିଆଲ ପର୍ପୋଜ୍ ଅଫ୍ ଦ କମ୍ପ୍ୟୁଟର। ବୁଝିପାରିଲ? ସୋ ଆଜିର କ୍ଲାସ୍କୁ ଏଇଠି ହେଣ୍ଡ ଅଫ୍ କରୁଛି। ଦେନ୍ ଦେଖା ହେବା ସନ୍ଧ୍ୟା 7ଟାରେ। ବାଏ ବାଏ, ଗୁଡ୍ ଇଭିନିଂ, ଗୁଡ୍ ନାଇଟ୍ ନୁହେଁ, ଦେନ୍ ରାତିରେ ମୁଁ ତୁମକୁ ଗୁଡ୍ ନାଇଟ୍ କରିବି। ବୁଝିପାରିଲ? 7ଟାରେ ଟାଇମ୍ ୱଣ୍ଡର କର, ଆଜି ସେକେଣ୍ଡ କ୍ଲାସ୍ରେ ଦେଖା ହେବା। ରହିଲି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ କ୍ଲାସ୍କୁ ଏତିକି ଯାଏଁ ଦେଖିଥିବାରୁ। ଆପଣମାନଙ୍କର ଯଦି ବି କିଛି ବି ହେଲ୍ପଫୁଲ୍ କରିଥିବା, କିଛି ବି କୋଶ୍ଚିନ୍ ଆପଣମାନଙ୍କୁ ମୋ ତରଫରୁ ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ତାପରେ ଆପଣମାନେ ଘରକୁ ଯିବେ, ଆଉ ଘଣ୍ଟା ପରେ ମ୍ୟାଥ୍ କ୍ଲାସ୍କୁ ଆସିବେ। ବୁଝିପାରିଲେ ମୁଁ ଯାହା କହିଲି? ସୋ ରହିବି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।